ଦିଦି, ସହରରେ ମୋର ଅଧିକାଂଶ ସାଙ୍ଗମାନଙ୍କର ଇମେଲ୍ ଆକାଉଣ୍ଟ ଅଛି। ମୁଁ ବି ଗୋଟେ ରଖିବାକୁ ଇଚ୍ଛୁକ। କ'ଣ ମୁଁ ବି ଗୋଟେ ଇମେଲ୍ ଆକାଉଣ୍ଟ ଖୋଲିପାରିବି? ନିଶ୍ଚୟ ରୋହନ, ତୁମେ ମଧ୍ୟ ବିଭିନ୍ନ ଇମେଲ୍ ସେବା ଦ୍ୱାରା ନିଜର ଇମେଲ୍ ଆକାଉଣ୍ଟ ଖୋଲିପାରିବ। କିନ୍ତୁ କେମିତି ଦିଦି, ମୁଁ ତ ଇମେଲ୍ ବିଷୟରେ କିଛି ବି ଜାଣିନି। ଠିକ୍ ଅଛି, ମୁଁ ତୁମକୁ ଦେଖାଉଛି ଯେ ତୁମେ ଇମେଲ୍ ସେବା ଦ୍ୱାରା କିପରି ନିଜର ଆକାଉଣ୍ଟକୁ ଖୋଲିପାରିବ। ବହୁତ ଭଲ କଥା ଦିଦି। ଇମେଲ୍ ହେଉଛି ଇଣ୍ଟରନେଟ୍ ବାର୍ତ୍ତା ଏକ୍ସଚେଞ୍ଜ କରିବାର ପଦ୍ଧତି। ଏହାର ବିଭିନ୍ନ ସେକ୍ସନ୍ଗୁଡ଼ିକ ଥାଏ ରେସିପିଏଣ୍ଟର ଫିଲ୍ଡ, ସବଜେକ୍ଟ ଫିଲ୍ଡ ଏବଂ ମେସେଜ୍ ଏରିଆ। ଏହି ଆପ୍ଲିକେସନ୍ଗୁଡ଼ିକ ବ୍ୟବହାର କରିବା ପାଇଁ ଆପଣଙ୍କୁ ଗୋଟିଏ ଇମେଲ୍ ଆକାଉଣ୍ଟର ଆବଶ୍ୟକତା ରହିଛି। ସେଗୁଡ଼ିକ ଯଥା ଜିମେଲ୍, ୟାହୁ ଏବଂ ହଟ୍ମେଲ୍। ଏଗୁଡ଼ିକ ବ୍ୟବହାର କରି ଆପଣ ନିଜର ଆକାଉଣ୍ଟକୁ ଖୋଲିପାରିବେ। ଚାଲନ୍ତୁ ଶିଖିବା କେମିତି ଜିମେଲ୍ ଆକାଉଣ୍ଟ ଖୋଲାଯାଏ ଏବଂ କିପରି ଏହାକୁ ବ୍ୟବହାର କରାଯାଇଥାଏ। ଇମେଲ୍ ଆକାଉଣ୍ଟ ଖୋଲିବା ପାଇଁ ପ୍ରଥମେ ୱେବ୍ ବ୍ରାଉଜର୍କୁ ଖୋଲନ୍ତୁ। ବର୍ତ୍ତମାନ ଲେଖନ୍ତୁ, ପରେ ଗୋ ବଟନ୍କୁ କ୍ଲିକ୍ କରନ୍ତୁ, ଏଣ୍ଟର୍ ଟିପନ୍ତୁ। ତାପରେ ଆକାଉଣ୍ଟ ଲେଖାହୋଇଥିବା ବଟନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତାପରେ ଏହା ପରର ଷ୍ଟେପ୍ ଲେଖାହୋଇଥିବା ବଟନ୍ରେ କ୍ଲିକ୍ କରନ୍ତୁ ଏବଂ କଣ୍ଟିନ୍ୟୁ ଜିମେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ବର୍ତ୍ତମାନ ଇମେଲ୍ ଆକାଉଣ୍ଟକୁ ବ୍ୟବହାର କରିପାରିବେ। ଆପଣ ଇମେଲ୍ ଆକାଉଣ୍ଟକୁ ପ୍ରବେଶ କରାଇବା ପାଇଁ ପ୍ରଥମ ସାଇନ୍ ଇନ୍ କରିବାକୁ ପଡ଼ିବ। ଏହା ପାଇଁ ସ୍କ୍ରିନ୍ର ଦକ୍ଷିଣ ପାର୍ଶ୍ୱରେ ଦେଖାଯାଉଥିବା ଜିମେଲ୍ ହୋମ୍ ପେଜ୍କୁ ଯାଇ ସେଥିରେ ନିଜର ୟୁଜର୍ ନେମ୍ ଏବଂ ପାସୱାର୍ଡକୁ ଲେଖନ୍ତୁ। ତାପରେ ତଳେ ଥିବା ସାଇନ୍ ଇନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ପ୍ରଥମ ପୃଷ୍ଠାରେ ବିଭିନ୍ନ ପ୍ରକାର ଲିଙ୍କ୍କୁ ଦେଖିପାରିବେ। ସେଗୁଡ଼ିକ ଯଥା ଇନ୍ବକ୍ସ, ଷ୍ଟାରେଡ୍, ଇମ୍ପୋର୍ଟାଣ୍ଟ, ସେଣ୍ଟ ମେଲ୍, ଡ୍ରାଫ୍ଟ ଏବଂ କମ୍ପୋଜ୍। ଏହି ଲିଙ୍କ୍ଗୁଡ଼ିକରେ ଇମେଲ୍ ସମ୍ପର୍କିତ ବସ୍ତୁଗୁଡ଼ିକ ଥାଏ। ଇନ୍ବକ୍ସରେ ଆପଣଙ୍କର ଆସୁଥିବା ସମସ୍ତ ବାର୍ତ୍ତା ଥାଏ। ଇନ୍ବକ୍ସରେ କ୍ଲିକ୍ କରି ଆପଣ ପାଇଥିବା ସମସ୍ତ ଇମେଲ୍ ପାଇପାରିବେ ଏବଂ ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିପାରିବେ ଅନ୍ଲାଇନ୍ରେ। ଦକ୍ଷିଣ ପାର୍ଶ୍ୱରେ ଆପଣ ପାଇଥିବା ସମସ୍ତ ଇମେଲ୍ଗୁଡ଼ିକ ଦେଖିପାରିବେ ଏବଂ ସେଗୁଡ଼ିକ ଉପରେ କ୍ଲିକ୍ କରି ପ୍ରତ୍ୟକ୍ଷ ଇମେଲ୍ଗୁଡ଼ିକୁ ଖୋଲିପାରିବେ। ଯଦି ଆପଣ ଇମେଲ୍ ପଠାଇଥିବା ପ୍ରେରକଙ୍କୁ ଉତ୍ତର ଦେବାକୁ ଚାହୁଁଛନ୍ତି, ତେବେ ଇମେଲ୍ ଦକ୍ଷିଣ ପାର୍ଶ୍ୱରେ ଥିବା ତୀର ଚିହ୍ନକୁ କ୍ଲିକ୍ କରନ୍ତୁ ଏବଂ ପରେ ରିପ୍ଲାଏ ବଟନ୍ରେ କ୍ଲିକ୍ କରନ୍ତୁ। ଗୋଟିଏ ରିପ୍ଲାଏ ବକ୍ସ ଦେଖାଯିବ। ଗ୍ରାହକଙ୍କର ଇମେଲ୍ I2 ଲେଖାଥିବା ଫିଲ୍ଡରେ ଥିବ। ଟେକ୍ସଟ ଲେଖାଥିବା ସ୍ଥାନରେ ବାର୍ତ୍ତା ଲେଖନ୍ତୁ ଏବଂ ସେଣ୍ଡ ବଟନ୍ରେ କ୍ଲିକ୍ କରନ୍ତୁ। ଦିଦି, ମୋର ସାଙ୍ଗମାନଙ୍କ ପାଖକୁ ମୁଁ କିପରି ଭାବରେ ଇମେଲ୍ ପଠାଇ ପାରିବି? ଏହା ବହୁତ ସହଜ, ଖାଲି ଏହି ଷ୍ଟେପ୍ଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ କମ୍ପୋଜ୍ ଲେଖାଥିବା ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ନୂଆ ବାର୍ତ୍ତା ୱିଣ୍ଡୋ ଦେଖାଯିବ। ପରେ 2 ଲେଖାଥିବା ସ୍ଥାନରେ ତାଙ୍କର ଇମେଲ୍ ଆଇଡି ଲେଖନ୍ତୁ, ଯାହାକୁ ଆପଣ ରିପ୍ଲାଏ କରିବାକୁ ଚାହୁଁଛନ୍ତି। ଆପଣ ଅନେକ ଲୋକଙ୍କୁ ସେହି ଇମେଲ୍ ପଠାଇ ପାରିବେ। ଗୋଟିଏ କମା ବ୍ୟବହାର ଦ୍ୱାରା ଅନେକ ଲୋକଙ୍କୁ ଏହା ପଠାଯାଇପାରିବ। ବର୍ତ୍ତମାନ ସବଜେକ୍ଟ ଲେଖାଥିବା ସ୍ଥାନରେ ଆପଣଙ୍କର ମୁଖ୍ୟ ବାର୍ତ୍ତାଗୁଡ଼ିକୁ ଲେଖନ୍ତୁ। ଏହାପରେ ଆପଣ ବାର୍ତ୍ତା ଲେଖନ୍ତୁ। ଆପଣ ଏହା ସହିତ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ କିମ୍ବା ଚିତ୍ରଗୁଡ଼ିକୁ ମିଶାଇ ପାରିବେ। ସବଜେକ୍ଟ ବକ୍ସର ତଳେ ଥିବା ଆଟାଚ୍ ଏ ଫାଇଲ୍ ଲିଙ୍କ୍କୁ କ୍ଲିକ୍ କରି ଏହି ଚିତ୍ର ଏବଂ ଡକ୍ୟୁମେଣ୍ଟ ପଠାଇ ପାରିବେ। ଆପଣଙ୍କର ଆବଶ୍ୟକତା ଅନୁସାରେ ମେସେଜ୍ ଏରିଆରେ ଉପରେ ଥିବା ଫର୍ମାଟିଂ ବଟନ୍କୁ ଆପଣଙ୍କର ମେସେଜ୍କୁ ଫର୍ମାଟ୍ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ବାର୍ତ୍ତାକୁ ପଠାଇବା ପାଇଁ ସେଣ୍ଡ ଲେଖାଥିବା ବଟନ୍କୁ କ୍ଲିକ୍ କରନ୍ତୁ। ସମସ୍ତ ପଠାଯାଇଥିବା ଇମେଲ୍ଗୁଡ଼ିକ ମେଲ୍ ଫୋଲ୍ଡରରେ ରହିଥାଏ। ଯେଉଁ ଇମେଲ୍ଗୁଡ଼ିକ ପଠାଯାଇନଥାଏ ସେଗୁଡ଼ିକୁ ଡ୍ରାଫ୍ଟ ଫୋଲ୍ଡରରେ ରଖାଯାଇଥାଏ। ଆପଣ ଏହି ପୂର୍ଣ୍ଣ ହୋଇଥିବା ଇମେଲ୍ଗୁଡ଼ିକୁ ଯେକୌଣସି ସମୟରେ ପଠାଇ ପାରିବେ। ଗୋଟିଏ ନୂଆ ବାର୍ତ୍ତାକୁ କମ୍ପୋଜ୍ କରିବା ପାଇଁ ପ୍ରଥମେ ନୂଆ ଲେଖାଯାଇଥିବା ସ୍ଥାନରେ କ୍ଲିକ୍ କରନ୍ତୁ। ପରେ ଆପଣ ଯାହାକୁ ବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି ତାଙ୍କର ଇମେଲ୍ ଆଡ୍ରେସ୍କୁ 2 ଲେଖାଥିବା ବାକ୍ସରେ ଲେଖନ୍ତୁ। ଯଦି ଆପଣ ଇଚ୍ଛା କରୁଛନ୍ତି କି ସେହି ବାର୍ତ୍ତାଟି ଅନ୍ୟ କାହାରିକୁ ପଠାଇବାକୁ, ତେବେ ସେହି ଲୋକଙ୍କୁ ଇମେଲ୍ ଆଡ୍ରେସ୍ ସିସି କରାଯାଇଥିବା ବାକ୍ସରେ ଲେଖନ୍ତୁ। ସିସି କାର୍ବନ୍ କପି ପାଇଁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆପଣଙ୍କର ବାର୍ତ୍ତାରେ ଥିବା ସବଜେକ୍ଟ ବାକ୍ସରେ ଏହାର ସର୍ଟ ଟାଇଟିଲ୍ ଲେଖନ୍ତୁ। ତଳେ ଥିବା ସବଜେକ୍ଟ ବାକ୍ସରେ ଖାଲି ସ୍ଥାନରେ କ୍ଲିକ୍ କରନ୍ତୁ। ଏହା ସେହି ସ୍ଥାନରେ ଯେଉଁଠାରେ ଆପଣ ଆପଣଙ୍କର ବାର୍ତ୍ତା ଲେଖିପାରିବେ। ଧନ୍ୟବାଦ ଦିଦି, ସମସ୍ତ ତଥ୍ୟ ମୋତେ ଯୋଗାଇ ଦେଇଥିବାରୁ ବର୍ତ୍ତମାନ ମୁଁ କ'ଣ କରିବା ଉଚିତ ଯଦି ମୁଁ ମୋର ସାଙ୍ଗମାନଙ୍କୁ ଉତ୍ତର ଦେବାକୁ ଚାହିଁବି? ଏଗୁଡ଼ିକ ସେହି ପଦକ୍ଷେପ ଗୋଟିଏ ଇମେଲ୍ର ଉତ୍ତର କିପରି ଦିଆଯିବ।
ପ୍ରଥମେ ମେସେଜକୁ ଚୟନ କରାଯିବ, ତାପରେ ରିପ୍ଲାଏରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କୁ କମ୍ପୋଜ୍ ପୃଷ୍ଠାକୁ ଯିବା ପାଇଁ ନିର୍ଦ୍ଦେଶ କରାଯିବ। ସେଠାରେ ପ୍ରେରକଙ୍କର ଇମେଲ୍ ଆଡ୍ରେସ୍ ଏବଂ ବିଷୟଗୁଡ଼ିକୁ ଭର୍ତ୍ତି କରାଯିବ। ବର୍ତ୍ତମାନ ତଳେ ଥିବା ସବଜେକ୍ଟ ବକ୍ସରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ବାର୍ତ୍ତା ଲେଖନ୍ତୁ। ଯଦି ଆପଣ ଏହାକୁ ଡ୍ରାଫ୍ଟ ବକ୍ସରେ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ସେଭ୍ ଡ୍ରାଫ୍ଟ କିମ୍ବା ସେଭ୍ ନାଉରେ କ୍ଲିକ୍ କରନ୍ତୁ। ବାର୍ତ୍ତାଟି ପଠାଇବା ପାଇଁ ସେଣ୍ଡ ଲେଖାଯାଇଥିବା ସ୍ଥାନରେ କ୍ଲିକ୍ କରନ୍ତୁ। ଆପଣ ନିଜର ଇମେଲ୍ ବାର୍ତ୍ତା ସହିତ ଛବି ଏବଂ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟକୁ ମିଶାଇ ପଠାଇ ପାରିବେ। ଆପଣ ସଞ୍ଚୟ କରିଥିବା ଫାଇଲ୍କୁ ଚୟନ କରିବା ପାଇଁ ଏକ ନୂତନ ୱିଣ୍ଡୋ ଦେଖାଯିବ। ଆପଣ ଆଟାଚ୍ କରିବାକୁ ଚାହୁଁଥିବା ଫାଇଲ୍ଟିକୁ ବ୍ରାଉଜ୍ କରନ୍ତୁ ଏବଂ ଓପନ୍ ଲେଖାଥିବା ୱିଣ୍ଡୋରେ କ୍ଲିକ୍ କରନ୍ତୁ। ଆପଣ ଯୋଡ଼ିଥିବା ଫାଇଲ୍ଟି ସବଜେକ୍ଟ ବକ୍ସ ତଳେ ଦେଖାଯିବ। ପରେ ବାର୍ତ୍ତା ପଠାଇବା ପାଇଁ ସେଣ୍ଡ ଲେଖାଥିବା ସ୍ଥାନରେ କ୍ଲିକ୍ କରନ୍ତୁ। କିପରି ଇମେଲ୍ ବାର୍ତ୍ତାର ବିଲୋପ କରାଯାଏ। ଗୋଟିଏ କିମ୍ବା ତାଠାରୁ ଅଧିକ ମେସେଜ୍ ବିଲୋପ କରିବା ପାଇଁ ପ୍ରଥମେ ଇନବକ୍ସରେ କ୍ଲିକ୍ କରନ୍ତୁ। ତାପରେ ଆପଣ ବିଲୋପ କରିବାକୁ ଚାହୁଁଥିବା ମେସେଜକୁ ଚୟନ କରନ୍ତୁ ଏବଂ ଡିଲିଟ୍ ଲେଖାଥିବା ପୃଷ୍ଠା ଉପରେ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ ଏକାଉଣ୍ଟର ଦକ୍ଷିଣ ପାର୍ଶ୍ୱରେ ଥିବା ସାଇନ୍ ଆଉଟ୍ କ୍ଲିକ୍କୁ ଖୋଜନ୍ତୁ ଏବଂ ଆପଣ ଏକାଉଣ୍ଟରୁ ସାଇନ୍ ଆଉଟ୍ ବା ବନ୍ଦ କରିବା ପାଇଁ ସାଇନ୍ ଆଉଟ୍ରେ କ୍ଲିକ୍ କରନ୍ତୁ। ଇମେଲ୍ କି ଲିଙ୍କ୍ଗୁଡ଼ିକର ବର୍ଣ୍ଣନା। ଆପଣ ଯେଉଁ ବ୍ୟକ୍ତିଙ୍କଠାରୁ ଇମେଲ୍ ପାଇଥିବେ ତାକୁ ଉତ୍ତର ଦେବା ପାଇଁ ବିକଳ୍ପଗୁଡ଼ିକୁ ରିପ୍ଲାଏକୁ ଚୟନ କରନ୍ତୁ। ଆପଣ ପାଇଥିବା ଇମେଲ୍ରେ ଉଲ୍ଲେଖ କରାଯାଇଥିବା ସମସ୍ତ ଇମେଲ୍ ଆଇଡିକୁ ଗୋଟିଏ ଇମେଲ୍ ପଠାଇବା ପାଇଁ ରିପ୍ଲାଏ ଅଲ୍ ବିକଳ୍ପକୁ ଚୟନ କରନ୍ତୁ। ଯଦି ଆପଣ ଗୋଟିଏ ଇମେଲ୍ ଆଉ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପଠାଇବାକୁ ଚାହାନ୍ତି ଏବଂ ସେ ଆପଣଙ୍କର ମେଲ୍ ଏକାଉଣ୍ଟରେ ନଥାଏ, ତେବେ ଆପଣ ଫରୱାର୍ଡ ବଟନ୍କୁ ବ୍ୟବହାର କରି ତାଙ୍କୁ ଇମେଲ୍ କରିପାରିବେ। ତାଙ୍କ ଇମେଲ୍ ଆଇଡି କେବଳ ଆପଣଙ୍କୁ ଲେଖିବାକୁ ପଡ଼ିବ ଏବଂ ସେଣ୍ଡରେ କ୍ଲିକ୍ କରନ୍ତୁ। ଆଟାଚ୍ ଆପଣ ନିଜେ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆପଣ ଆପଣଙ୍କ ଏକାଉଣ୍ଟ ଖୋଲନ୍ତୁ, ନିଜର ଇମେଲ୍ ଲେଖନ୍ତୁ, ଏହା ସହିତ ଗୋଟିଏ ଛବିକୁ ଯୋଡ଼ନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ପଠାନ୍ତୁ। ହଁ, ବହୁତ ଭଲ, ମୁଁ ମଧ୍ୟ ନିଜେ କରିବା ପାଇଁ ଇଚ୍ଛୁକ। ସୋପାନ ଏକ, ଜିମେଲ୍ର ହୋମ୍ ପେଜ୍ରେ ତୁମର ଇମେଲ୍ ଆଇଡି ଏବଂ ପାସୱାର୍ଡ ଏଣ୍ଟର କରି ସାଇନ୍ ଇନ୍ ଉପରେ କ୍ଲିକ୍ କର। ସୋପାନ ଦୁଇ, କମ୍ପୋଜ୍ ବଟନ୍ ଉପରେ କ୍ଲିକ୍ କଲେ ଗୋଟିଏ ନୂଆ ମେସେଜ୍ ୱିଣ୍ଡୋ ଖୋଲିଯିବ। ସୋପାନ ତିନି, ଟୁ ଫିଲ୍ଡରେ ତୁମର ସାଙ୍ଗର ଇମେଲ୍ ଆଇଡି ଟାଇପ୍ କର। ସୋପାନ ଚାରି, ସବଜେକ୍ଟ ଫିଲ୍ଡରେ ତୁମର ମେସେଜ୍ର ସବଜେକ୍ଟକୁ ଟାଇପ୍ କର। ସୋପାନ ପାଞ୍ଚ, ଅଟୋ ଆଟାଚ୍ କରିବା ପାଇଁ ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କର। ସୋପାନ ଛଅ, ଗୋଟିଏ ନୂଆ ୱିଣ୍ଡୋ ଖୋଲିଯିବ, ଫଟୋ ସିଲେକ୍ଟ କରି ଓପନ୍ ଉପରେ କ୍ଲିକ୍ କର। ସୋପାନ ସାତ, ମେସେଜ୍ ବକ୍ସରେ ତୁମର ମେସେଜ୍ ଟାଇପ୍ କର। ସୋପାନ ଆଠ, ଇମେଲ୍ ପଠାଇବା ପାଇଁ ସେଣ୍ଡ ବଟନ୍କୁ ପ୍ରେସ୍ କର। ଇଣ୍ଟରନେଟ୍କୁ ବ୍ୟବହାର କରିବା ପାଇଁ ଏଠାରେ ବିଭିନ୍ନ ପ୍ରକାର ଉପାୟମାନ ରହିଛି। ଏଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯାହାଦ୍ୱାରା ଆପଣ ନିଜର ଶବ୍ଦ ବା କଥାଗୁଡ଼ିକୁ ପଠାଇ ପାରିବେ କିମ୍ବା ଇଣ୍ଟରନେଟ୍କୁ ମୋବାଇଲ୍ ଫୋନ୍ ଭଳି ବ୍ୟବହାର କରିପାରିବେ। ଆଶ୍ଚର୍ଯ୍ୟ ସତରେ ଦିଦି, ଓ ଏହା ତ ବହୁତ ଖୁସିର ବିଷୟ। ହଁ ରୋହନ, ସେଠାରେ କେତେକ ସେବାଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଇଣ୍ଟରନେଟ୍ ଯୋଗାଯୋଗକୁ ସମ୍ଭବପର କରେ। ଆପଣ ମୋତେ ସେମାନଙ୍କ ବିଷୟରେ କିଛି କହିପାରିବେ କି? ନିଶ୍ଚୟ ରୋହନ, ଚାଲନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। ଭଏସ୍ ଓଭର ଇଣ୍ଟରନେଟ୍ ପୋର୍ଟାଲ ଗୋଟିଏ ଯାନ୍ତ୍ରିକ ବିଜ୍ଞାନର ପ୍ରୟୋଗ ଯାହାକି ଇଣ୍ଟରନେଟ୍ ଫୋନ୍ ସେବାଗୁଡ଼ିକ ପାଇଁ ବ୍ୟବହାର କରାଯାଏ। ଭିଓଆଇପି ମାଧ୍ୟମରେ ଗୋଟିଏ ଭିଓଆଇପି ସେବା ପ୍ରୋଭାଇଡରକୁ ବ୍ୟବହାର କରି କମ୍ପ୍ୟୁଟର ଶବ୍ଦ ସିଷ୍ଟମଗୁଡ଼ିକ ଦ୍ୱାରା ମଧ୍ୟ ହୋଇଥାଏ। ବହୁଦୂର ସ୍ଥାନଗୁଡ଼ିକ ଟେଲିଫୋନ୍ କଲ୍ କରିବା ପାଇଁ ଭିଓଆଇପି କମ୍ ପଇସାରେ ସେବା ଯୋଗାଇ ଦେଇଥାଏ। ଭିଓଆଇପି ପ୍ରମୁଖ ଉଦାହରଣ ହେଲା ସ୍କାଇପ୍। ସ୍କାଇପ୍ର ବ୍ୟବହାର, ଚାଲନ୍ତୁ ସ୍କାଇପ୍କୁ କିପରି ଡାଉନ୍ଲୋଡ୍ ଏବଂ ସ୍ଥାପନ କରାଯାଏ ତାହା ଶିଖିବା। ସ୍କାଇପ୍ର ବ୍ୟବହାର କରି ଡାଉନ୍ଲୋଡ୍ ଏବଂ ଇନଷ୍ଟଲେସନ୍। ସ୍କାଇପ୍ ଗୋଟିଏ ଯୋଗାଯୋଗ କରିବାର ମାଧ୍ୟମ। ଏହା ପୃଥିବୀର ଯେକୌଣସି ସ୍ଥାନରେ ବିନା ମୂଲ୍ୟରେ ଇଣ୍ଟରନେଟ୍ ମାଧ୍ୟମରେ ଉପଲବ୍ଧ ହୋଇଥାଏ। ଆପଣ ଏହାଦ୍ୱାରା ମାଗଣାରେ ନିଜର କମ୍ପ୍ୟୁଟର କିମ୍ବା ଲ୍ୟାପ୍ଟପ୍ ଠାରୁ ଅନ୍ୟ ସ୍କାଇପ୍ ବ୍ୟବହାରକାରୀ ମୋବାଇଲ୍ ଫୋନ୍ କିମ୍ବା ଲ୍ୟାଣ୍ଡ ଫୋନ୍କୁ କଲ୍ କରିପାରିବେ। ସ୍କାଇପ୍ର କେତୋଟି ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ହେଲା ଇନ୍ଷ୍ଟାଣ୍ଟ ମେସେଜିଂ, ଫାଇଲ୍ ଟ୍ରାନ୍ସଫର, ଭଏସ୍ କଲ୍ ଏବଂ ଭିଡିଓ କଲ୍। ସ୍କାଇପ୍ର ବ୍ୟବହାର କରି ଡାଉନ୍ଲୋଡ୍ ଏବଂ ଇନଷ୍ଟଲେସନ୍। ପ୍ରଥମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରନ୍ତୁ, ତାପରେ ଇଣ୍ଟରନେଟ୍ ଏକ୍ସପ୍ଲୋରରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଇଣ୍ଟରନେଟ୍ ଏକ୍ସପ୍ଲୋରର ଖୋଲିଲା ପରେ ଲେଖନ୍ତୁ www.skype.com
ଆଡ୍ରେସ୍ ବାର୍ଠାରେ ଲେଖନ୍ତୁ। ବର୍ତ୍ତମାନ ଗୋ ବଟନ୍ରେ କ୍ଲିକ୍ କରନ୍ତୁ କିମ୍ବା ଏଣ୍ଟର୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ ସ୍କାଇପ୍ର ମୁଖ୍ୟ ପୃଷ୍ଠା ଦେଖାଯିବ। ତାପରେ ଡାଉନ୍ଲୋଡ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଡିଭାଇସ୍ ସେକ୍ସନ୍ରେ କମ୍ପ୍ୟୁଟରକୁ ଡିଫଲ୍ଟ ଦ୍ୱାରା ଚୟନ କରାଯାଇଛି। ଏହାପରେ ଗେଟ୍ ସ୍କାଇପ୍ ଫର୍ ୱିଣ୍ଡୋ ଡେସ୍କଟପ୍ ବଟନ୍ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସ୍କାଇପ୍ ସେଟ୍ଅପ୍ ଦେଖାଯିବ ଏବଂ ଏହାକୁ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏହି ଫାଇଲ୍ ଏକ ଉପଯୁକ୍ତ ସ୍ଥାନରେ ସେଭ୍ କରନ୍ତୁ। ଆପ୍ଲିକେସନ୍ଗୁଡ଼ିକ ସ୍ଥାପନ କରିବା ପାଇଁ ସେଭ୍ ହୋଇଥାଏ ସେଟ୍ଅପ୍ ଫାଇଲ୍କୁ ଯାଆନ୍ତୁ ଏବଂ ସ୍କାଇପ୍ ସେଟ୍ଅପ୍ ଏକ୍ସ ଫାଇଲ୍ରେ ଦୁଇଥର କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫାଇଲ୍ ଖୋଲିଲା ପରେ ସେଠାରେ ସିକ୍ୟୁରିଟି ୱାର୍ଣ୍ଣିଂ ଦେଖାଯିବ। ତାପରେ ସେଗୁଡ଼ିକ ସ୍ଥାପନ କରିବା ପାଇଁ ରନ୍ ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମେନୁ ତଳେ ଥିବା ଇଂରାଜୀ ଭାଷାକୁ ଚୟନ କରି ଏବଂ ଆଇ ଏଗ୍ରି ନେକ୍ସଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ସ୍କାଇପ୍ର ସ୍ଥାପନ ଆରମ୍ଭ ହେବ। ସ୍ଥାପନ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଥରେ ସ୍ଥାପନ କରିବା ବା ଇନ୍ଷ୍ଟଲେସନ୍ ସମ୍ପୂର୍ଣ୍ଣ ହୁଏ ତେବେ କ୍ରିଏସନ୍ ଆକାଉଣ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ଗୋଟିଏ ସାଇନ୍ ଅପ୍ ୱେବ୍ ପୃଷ୍ଠା ଦେଖାଯିବ। ବର୍ତ୍ତମାନ ସେଠାରେ ଦେଇଥିବା ରେଜିଷ୍ଟ୍ରେସନ୍ ଫର୍ମକୁ ତାର ଆବଶ୍ୟକତା ଅନୁସାରେ ପୂରଣ କରନ୍ତୁ। ତାପରେ ବାକ୍ସରେ ଦେଖାଯାଉଥିବା ସିକ୍ୟୁରିଟି ୱାର୍ଡକୁ ପ୍ରବେଶ କରନ୍ତୁ ଏବଂ ଆଇ ଏଗ୍ରି କଣ୍ଟିନ୍ୟୁ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କର ସ୍କାଇପ୍ ଆକାଉଣ୍ଟ ହୋଇଗଲା ବୋଲି ଜାଣନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଲୋକମାନଙ୍କ ସହିତ ସ୍କାଇପ୍ର ବ୍ୟବହାର ଦ୍ୱାରା କିପରି ଯୋଗାଯୋଗ କରାଯାଏ ତାହା ଜଣାଇବି। ହଁ, ଦୟାକରି କୁହନ୍ତୁ। ଏସବୁ ବହୁତ କୌତୁକପୂର୍ଣ୍ଣ ଅଟେ। ସ୍କାଇପ୍କୁ ଆରମ୍ଭ କରିବା ପାଇଁ ତୁମର ନାମ ଏବଂ ପାସୱାର୍ଡକୁ ପ୍ରବେଶ କରାନ୍ତୁ। ତାପରେ ସାଇନ୍ ମି ବଟନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ସ୍କାଇପ୍ରେ କିଛି କଣ୍ଟାକ୍ଟ ମିଶାଇବା ଦରକାର। କଣ୍ଟାକ୍ଟ ମେନୁରେ କ୍ଲିକ୍ କର। କଣ୍ଟାକ୍ଟକୁ ଚୟନ କରି ମିଶାଇ ଏବଂ ସବ୍ସ୍କ୍ରାଇବ୍ ଡାଇରେକ୍ଟୋରୀରେ ଚୟନ କରନ୍ତୁ। ଆପଣ ଯାହାକୁ ମିଶାଇବାକୁ ଚାହୁଁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରନ୍ତୁ। ଏହା ମେଲ୍ ପାଇଁ ପଚାରିବ, ଫୋନ୍ ନମ୍ବର ଲେଖାଇବା ପାଇଁ କହିବ, ନାମ ପାଇଁ ସ୍କାଇପ୍ ନାମ ମଧ୍ୟ ଲେଖିବାକୁ କହିବ। କଣ୍ଟାକ୍ଟ ବା ଲୋକମାନଙ୍କୁ ଖୋଜନ୍ତୁ ଏବଂ ଆଡ୍ ବଟନ୍କୁ କ୍ଲିକ୍ କରି ସେମାନଙ୍କୁ ଯୋଗ କରନ୍ତୁ। ଏଠାରେ ଗୋଟିଏ କଣ୍ଟାକ୍ଟ ରିକ୍ୱେଷ୍ଟ କଣ୍ଟାକ୍ଟକୁ ଅନୁରୋଧ କରିବା ବକ୍ସ ଦେଖାଯିବ। ତାପରେ ସେଣ୍ଡ ରିକ୍ୱେଷ୍ଟ ସେଣ୍ଡ ରିକ୍ୱେଷ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ସେହି ଲୋକ ଆପଣଙ୍କର ରିକ୍ୱେଷ୍ଟ ବା ଅନୁରୋଧକୁ ଗ୍ରହଣ କରିବେ ତାଙ୍କର ନାମ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଦେଖାଯିବ। ଯେଉଁମାନେ ଅନ୍ଲାଇନ୍ ବା ସଂଯୁକ୍ତ ହୋଇଥିବେ ସେମାନଙ୍କ ସହିତ ଆପଣ ବର୍ତ୍ତମାନ ଯୋଗାଯୋଗ ବା କଥାବାର୍ତ୍ତା କରିପାରିବେ। କଣ୍ଟାକ୍ଟ ନାମରେ ପାର୍ଶ୍ୱରେ ଥିବା ଗୋଟିଏ ସବୁଜ ରଙ୍ଗର ଛୋଟ ଚିହ୍ନଟିଏ ଥାଏ, ତାହା ଦେଖି ଆପଣ ଜାଣିପାରିବେ ଯେ କିଏ ଅନ୍ଲାଇନ୍ ବା ସଂଯୁକ୍ତ ହୋଇକି ରହିଛି। ଆପଣ ଯାହା ସହିତ କଥା ହେବାକୁ ଚାହୁଁଛନ୍ତି କଣ୍ଟାକ୍ଟ ଟ୍ୟାବ୍ରେ ଥିବା ତାଙ୍କର ନାମରେ କ୍ଲିକ୍ କରନ୍ତୁ। ଗୋଟିଏ ବାର୍ତ୍ତା ୱିଣ୍ଡୋ ସହିତ ତାଙ୍କର ନାମ ଦେଖାଯିବ। ବର୍ତ୍ତମାନ କ୍ରସରକୁ ବାର୍ତ୍ତା ବାକ୍ସରେ ରଖି ଏବଂ ବାର୍ତ୍ତା ଲେଖିବା ଆରମ୍ଭ କରନ୍ତୁ। ବାର୍ତ୍ତା ପଠାଇବା ପାଇଁ ସେଣ୍ଡ କିମ୍ବା ଏଣ୍ଟର୍ର କ୍ଲିକ୍ କରନ୍ତୁ। ଭଏସ୍ କଲ୍ କରିବା ପାଇଁ କଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ସେ ଲୋକ ଯାହା ସହିତ ଆପଣ କଥା ହେବାକୁ ଚାହୁଁଛନ୍ତି ସେ ଆପଣଙ୍କର କଲ୍କୁ ଗ୍ରହଣ କରେ ତେବେ କଥାବାର୍ତ୍ତା ଆରମ୍ଭ କରନ୍ତୁ। କଲ୍ଟିକୁ ଶେଷ ବା ବନ୍ଦ କରିବା ପାଇଁ ଏଣ୍ଡ କଲ୍ ନେଇ ଶେଷ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ସେଠାରେ ୱେବ୍ କ୍ୟାମେରା ସ୍ଥାପନ ହୋଇଥାଏ କମ୍ପ୍ୟୁଟରଠାରେ ତେବେ ଆପଣ ତାଙ୍କ ସହିତ ଭିଡିଓ କଲ୍ କିମ୍ବା ଦେଖିକରି କଥାବାର୍ତ୍ତା ମଧ୍ୟ କରିପାରିବେ। ଭିଡିଓ କଲ୍ ଆରମ୍ଭ କରିବା ପାଇଁ ଭିଡିଓ କଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣ ସେମାନଙ୍କୁ ଆପଣଙ୍କର କିଛି ଫାଇଲ୍ ମଧ୍ୟ ପଠାଇ ପାରିବେ। ଫାଇଲ୍ ପଠାଇବା ପାଇଁ ନିଜ ଇଚ୍ଛା ଅନୁସାରେ କଣ୍ଟାକ୍ଟକୁ ଚୟନ କରାଯାଏ, ତାପରେ ପଠାଯାଏ। କନ୍ଭର୍ସେସନ୍ ବଟନ୍ ଚୟନରେ ସେଣ୍ଡକୁ ସିଲେକ୍ଟ କରନ୍ତୁ ଏବଂ ପରେ ଫାଇଲ୍ ବଟନ୍। ଯେଉଁ ଫାଇଲ୍କୁ ଆପଣ ପଠାଇବାକୁ ଚାହୁଁଛନ୍ତି ତାହାକୁ ଚୟନ କରନ୍ତୁ ଏବଂ ସେଣ୍ଡ କରନ୍ତୁ। ଏହାପରେ ଓପନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର କଣ୍ଟାକ୍ଟମାନେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଫାଇଲ୍ ପଠାଇ ପାରିବେ ଏବଂ ଏହା କଳା ରଙ୍ଗର ଛୋଟ ଛୋଟ ଚିହ୍ନ ଥାଏ। ଏଥିରେ ଯିଏ ପଠାଇଥିବ ତାଙ୍କର ନାମ ମଧ୍ୟ ଆସିବ ଏବଂ ସେଠାରେ ନୂତନ ନୋଟିଫିକେସନ୍ ଦେଖାଯିବ। ସେଭ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ପାଇଥିବା ଫାଇଲ୍ଗୁଡ଼ିକ ଗ୍ରହଣ ମଧ୍ୟ କରିପାରିବେ। ତାପରେ କେଉଁଠାରେ ଆପଣ ସେଭ୍ ଫାଇଲ୍କୁ ରଖିବାକୁ ଚାହୁଁଛନ୍ତି ସେହି ସ୍ଥାନକୁ ଚୟନ କରନ୍ତୁ ଏବଂ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯେଉଁଗୁଡ଼ିକ ଡାଇଲଗ୍ ବକ୍ସରେ ଦେଖାଯାଏ ଫାଇଲ୍ ଖୋଲିବା ପାଇଁ ଓପନ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଆପଣ ଥରେ ସ୍କାଇପ୍କୁ ବ୍ୟବହାର କଲା ପରେ ସ୍କାଇପ୍ରେ କ୍ଲିକ୍ କରି ଏବଂ ସାଇନ୍ ଆଉଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣ ବର୍ତ୍ତମାନ ଆପଣଙ୍କର ସ୍କାଇପ୍ ଆକାଉଣ୍ଟକୁ ବନ୍ଦ କଲେ ଏବଂ ବାହାରି ଆସିଲେ। ଆପଣ ନିଜେ ଚେଷ୍ଟା କରନ୍ତୁ। ଆପଣ ବର୍ତ୍ତମାନ ସ୍କାଇପ୍ର କିପରି ବ୍ୟବହାର କରାଯାଏ ତାହା ଦେଖନ୍ତୁ। ନିଶ୍ଚିତ ଭାବରେ। ସୋପାନ ଏକ, ସ୍କାଇପ୍ ଷ୍ଟାର୍ଟ କରନ୍ତୁ। ସୋପାନ ଦୁଇ, ଆପଣଙ୍କର ସ୍କାଇପ୍ର ନାମ ଏବଂ ପାସୱାର୍ଡ ଏଣ୍ଟର କରନ୍ତୁ ଏବଂ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସୋପାନ ତିନି, କଣ୍ଟାକ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେଉଁ ସାଙ୍ଗଙ୍କ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଚୟନ କରନ୍ତୁ।
ସୋପାନ 4 କଥାବାର୍ତ୍ତା କରିବା ପାଇଁ ହେଲେ କଲ୍ କିମ୍ବା ଭିଡିଓ କଲ୍ ବଟନ୍। ଆପଣ ଏବେ ମୋତେ ଦେଖନ୍ତୁ, ସମାନ କାରଣ ବା କାମ ପାଇଁ ଆପଣ ଆଉ ଅନ୍ୟ ସେବାଗୁଡ଼ିକୁ ବ୍ୟବହାର କିପରି କରିପାରିବେ ତାହାକୁ ହ୍ୟାଙ୍ଗ ଆଉଟ୍ କୁହାଯାଏ। ହ୍ୟାଙ୍ଗ ଆଉଟ୍? ହଁ, ହ୍ୟାଙ୍ଗ ଆଉଟ୍ ଏହା ଗୁଗଲ୍ ଦ୍ୱାରା ଉନ୍ନତ ହୋଇଥିଲା। ଏହା ଏକ ବାର୍ତ୍ତାର ସ୍ଥାପନ ଏବଂ ଭିଡିଓ ଚିପ୍ ଦ୍ୱାରା କଥାବାର୍ତ୍ତା ହେବାର ମାଧ୍ୟମ। ଏହାକୁ ଗୁଗୁଲର 3 ଉତ୍ପାଦରେ ଗଠନ କରାଯାଇଛି, ଯଥା ଟକ୍, ଗୁଗୁଲ୍ ପ୍ଲସ୍, ମେସେଞ୍ଜର ଏବଂ ହ୍ୟାଙ୍ଗ ଆଉଟ୍। 2 ତତଧିକ ବ୍ୟବହାରକାରୀମାନେ ଏକାଥରେ ଯୋଗାଯୋଗ କରିବା ବା କଥାବାର୍ତ୍ତା ହେବାର ଅନୁମତି ହ୍ୟାଙ୍ଗ ଆଉଟ୍ରେ ଥାଏ। ହ୍ୟାଙ୍ଗ ଆଉଟ୍ ଆପ୍ଲିକେସନରେ ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ରହିଛି। ହ୍ୟାଙ୍ଗ ଆଉଟ୍ର ବ୍ୟବହାରକୁ ଆରମ୍ଭ କରିବା ପାଇଁ ବିଭିନ୍ନ ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଏକ ହ୍ୟାଙ୍ଗ ଆଉଟ୍ ତିଆରି କରି ଗୁଗୁଲରେ ସାଇନ୍ ଇନ୍ କରନ୍ତୁ। ଗୁଗୁଲ୍ ହେଉଛି ଏକ ସୋସିଆଲ ନେଟୱାର୍କିଂ ସାଇଟ୍ ଯାହା ଗୁଗୁଲ୍ ଆଇକନ୍ ଧାରକଙ୍କ ପାଇଁ ଡିଜାଇନର କରାଯାଇଛି। ବର୍ତ୍ତମାନ ହ୍ୟାଙ୍ଗ ଆଉଟ୍ ଫ୍ରେମ୍କୁ ଖୋଜନ୍ତୁ। ଏହା ଗୁଗୁଲ୍ ପ୍ଲସ୍ ପୃଷ୍ଠାର ଦକ୍ଷିଣ ପାର୍ଶ୍ୱରେ ସ୍ଥାନିତ ହୋଇଛି। ନୂଆ ହ୍ୟାଙ୍ଗ ଆଉଟ୍ ଖୋଲିବା ପାଇଁ ହ୍ୟାଙ୍ଗ ଆଉଟ୍ ଲିଷ୍ଟ ଉପରେ ଥିବା ନୂଆ ହ୍ୟାଙ୍ଗ ଆଉଟ୍ରେ କ୍ଲିକ୍ କରନ୍ତୁ। ଏହି ଲିଷ୍ଟ ଆଉ ଗୋଟିଏ ଲିଷ୍ଟକୁ ପରିବର୍ତ୍ତନ ହେବ ଏବଂ ଆପଣଙ୍କର କଣ୍ଟାକ୍ଟ ଏବଂ ଗୁଗୁଲ୍ ପ୍ଲସ୍ ସର୍କଲ୍। ଆପଣ ହ୍ୟାଙ୍ଗ ଆଉଟ୍ ମିଶାଇବାକୁ ଚାହୁଁଥିବା ଲୋକମାନଙ୍କର ନାମ ପୂର୍ବରେ ଥିବା ବକ୍ସରେ ଚେକ୍ କରନ୍ତୁ। ଆଉ ମଧ୍ୟ ଆପଣ ସର୍ଚ୍ଚ ବକ୍ସରେ କୌଣସି ଲୋକଙ୍କର ନାମ, ଇମେଲ୍, ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ଲେଖି ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ଖୋଜିପାରିବେ। ବର୍ତ୍ତମାନ ଗୁଗୁଲ୍ ପ୍ଲସ୍ ହ୍ୟାଙ୍ଗ ଆଉଟ୍ରେ ବାର୍ତ୍ତାଳାପ କରିବା ଆରମ୍ଭ କରନ୍ତୁ। କଥୋପକଥନ ଆରମ୍ଭ କରିବା ପାଇଁ ଆପଣ ଯାହା ସହିତ କଥା ହେବାକୁ ଚାହାନ୍ତି ତାଙ୍କ ନାମ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଗୋଟିଏ ଛୋଟ ୱିଣ୍ଡୋ ଦେଖାଯିବ। ସେଣ୍ଡ ଏ ମେସେଜ୍ ବକ୍ସରେ ବାର୍ତ୍ତା ଲେଖନ୍ତୁ ଏବଂ ଏଣ୍ଟର ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର କଥାବାର୍ତ୍ତାରେ ଏମୋଜି ମିଶାଇବାକୁ ଚାହୁଁଥାନ୍ତି ତେବେ ଚାଟ୍ ଫିଲ୍ମରେ ବାମ ପାଖରେ ଥିବା ସ୍ମାଇଲି ଫେସ୍କୁ କ୍ଲିକ୍ କିମ୍ବା ଟ୍ୟାପ୍ କରନ୍ତୁ। ଆପଣ ବ୍ୟବହାର କରିପାରୁଥିବା ଇମେଜ୍ଗୁଡ଼ିକର ଗୋଟିଏ ତାଲିକା ଦେଖାଯିବ। ସେଗୁଡ଼ିକ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହା ସବୁ ଅଟୋମେଟିକ୍ ସ୍କ୍ରିନ୍ର ଉପରେ ଥିବା ଆଇକନ୍ଗୁଡ଼ିକର ଚୟନ କରି ପରିଚାଳନା କରାଯାଇପାରିବ। ଚାଟ୍ ଫିଲ୍ମର ଦକ୍ଷିଣ ପାର୍ଶ୍ୱରେ ଥିବା ହ୍ୟାଙ୍ଗ ଆଉଟ୍ରେ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରି ଆପଣ ଛବିଗୁଡ଼ିକୁ ମିଶାଇ ପାରିବେ। ଏହା ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲରୁ ସିଲେକ୍ଟ ଏ ଫଟୋ ବିକଳ୍ପ ମେନୁ ବ୍ୟବହାର କରିବ। ବର୍ତ୍ତମାନ ଆପଣ ଆପଣଙ୍କର ୱେବ୍ କ୍ୟାମେରା କିମ୍ବା ଫୋନ୍ର କ୍ୟାମେରାକୁ ବ୍ୟବହାର କରି ଏକ ଫଟୋ ଉଠାଇ ପାରିବେ ଏବଂ ଏହାକୁ ତାଙ୍କୁ ପଠାଇ ପାରିବେ ଏବଂ ଆପଣ ଅନ୍ୟ କୌଣସି ଉତ୍ସରୁ ଫଟୋ ମଧ୍ୟ ମିଶାଇ ପାରିବେ, ଯେମିତିକି କମ୍ପ୍ୟୁଟରରୁ କିମ୍ବା ଫୋନ୍ର ମେସେଜ୍ରୁ। ବର୍ତ୍ତମାନ ଭିଡିଓ ଚାଟ୍ ଆରମ୍ଭ କରିବା ପାଇଁ ଚାଟ୍ ବକ୍ସ ଉପରେ ଥିବା ଭିଡିଓ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ସେହି ଅଲଗା ଲୋକଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ତାଙ୍କ ସହିତ ଭିଡିଓ ଚାଟ୍ କରିବାକୁ ଚାହାନ୍ତି, କଥାବାର୍ତ୍ତା ହୋଇପାରିବେ ଯଥା କମ୍ପ୍ୟୁଟରରେ କିମ୍ବା ମୋବାଇଲର ଉପକରଣରେ। ଯଦି ଆପଣ ଆପଣଙ୍କର ଚାର୍ଜ ସେଟିଂକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଚାର୍ଜ ୱିଣ୍ଡୋରେ ଥିବା ଗିୟର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆପଣ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ କ୍ଲିକ୍ କରିପାରିବେ। ଯଦି ଆପଣ ମୋବାଇଲ୍ ବ୍ୟବହାର କରନ୍ତି, ତେବେ ମେନୁ ବଟନ୍ରେ ପ୍ରେସ୍ କରନ୍ତୁ ଏବଂ ବିକଳ୍ପଗୁଡ଼ିକର ଚୟନ କରନ୍ତୁ। ଆପଣ ଚାଟ୍ ୱିଣ୍ଡୋ ଲେଖାଥିବାର ବାମ କୋଣରେ ଉପରେ ଥିବା ଗ୍ରୁପ୍ ହ୍ୟାଙ୍ଗ ଆଉଟ୍ ବଟନ୍ରେ କ୍ଲିକ୍ କରି ମଧ୍ୟ ଗ୍ରୁପ୍ ହ୍ୟାଙ୍ଗ ଆଉଟ୍ କରିପାରିବେ। ଚେକ୍ ବକ୍ସରେ କ୍ଲିକ୍ କରି ଗୋଟିଏ ଗ୍ରୁପ୍ ତିଆରି କରନ୍ତୁ ଯେଉଁଠାରେ ହ୍ୟାଙ୍ଗ ଆଉଟ୍ କରିବାକୁ ଚାହାନ୍ତି। ଆପଣଙ୍କର ଭବିଷ୍ୟତରେ କେବେ ମଧ୍ୟ ଆପଣଙ୍କ ଚାଟ୍ଟିକୁ ଦେଖିବା ପାଇଁ ୟୁଟ୍ୟୁବ୍ରେ ସେଭ୍ ସଞ୍ଚୟ କରିପାରିବେ। ଏସବୁ କ'ଣ କୌତୁହଳପୂର୍ଣ୍ଣ ନଥିଲା? ଚାଲନ୍ତୁ ବର୍ତ୍ତମାନ ଏହି ସମ୍ପର୍କିତ କାର୍ଯ୍ୟରେ ଅଂଶଗ୍ରହଣ କରିବା। ରୋହନ, ଆଜିକାଲି ପୃଥିବୀରେ ଅନେକ ଲୋକମାନେ ପରସ୍ପରକୁ ଯୋଗାଯୋଗ କରିବା ପାଇଁ ଫେସବୁକ୍ କିମ୍ବା ବିଭିନ୍ନ ପ୍ରକାରର ଅନ୍ୟ ସୋସିଆଲ ସେବାକୁ ବ୍ୟବହାର କରୁଛନ୍ତି। ଦିଦି, ଫେସବୁକ୍ ଏବଂ ସାମାଜିକ ମିଡିଆ ସେବାଗୁଡ଼ିକ କ'ଣ? ମୁଁ ବୁଝିପାରିଲିନି। ଓ, ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କ ବିଷୟରେ କହିବି। ସୋସିଆଲ ମିଡିଆ ତାହାକୁ କୁହାଯାଏ ଯାହାଦ୍ୱାରା ଇଣ୍ଟରନେଟ୍ରେ ଲୋକମାନେ ନିଜର ତଥ୍ୟଗୁଡ଼ିକ ବଦଳାଇବେ ଏବଂ ଗଠନ ଏବଂ ପଠାଇ ପାରିବେ। ସୋସିଆଲ ମିଡିଆ ହେଉଛି ଅନ୍ଲାଇନ୍ ଯୋଗାଯୋଗ ଚ୍ୟାନେଲଗୁଡ଼ିକର ସଂଗ୍ରହ ଯାହା ସମାଜର କଲ୍ୟାଣ ନିମନ୍ତେ ଦର୍ଶାଇଥାଏ। ସୋସିଆଲ ମିଡିଆର ଆପ୍ଲିକେସନ୍ଗୁଡ଼ିକ ହେଲା ଫେସବୁକ୍, ବ୍ଲଗ୍ସ, ଟ୍ୱିଟର ଏବଂ ଲିଙ୍କ୍ଡ-ଇନ୍। ସେଠାକାର ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ରହିଛି। ଚାଲନ୍ତୁ ଏ ବିଷୟରେ ଅଧିକ କିଛି ଶିଖିବା। ସୋସିଆଲ ମିଡିଆରେ ଥିବା ବସ୍ତୁଗୁଡ଼ିକ ହେଲା ଅନ୍ଲାଇନ୍ ଚାଟିଂ, ବ୍ଲଗ୍, ସୋସିଆଲ ନେଟୱାର୍କିଂ। ଅନ୍ଲାଇନ୍ ଚାଟିଂ କଥାବାର୍ତ୍ତା କରିବା। ଇଣ୍ଟରନେଟ୍ରେ ହେଉଥିବା ଯେକୌଣସି ଯୋଗାଯୋଗ ଗ୍ରାହକଙ୍କ ମଧ୍ୟରେ ବାର୍ତ୍ତାର ଆଦାନ ପ୍ରଦାନ ହୋଇଥାଏ। ଅନ୍ଲାଇନ୍ ଚାଟ୍ ପଏଣ୍ଟ ଟୁ ପଏଣ୍ଟ
ଯୋଗାଯୋଗ ଏବଂ ମଲ୍ଟିକଷ୍ଟ ଯୋଗାଯୋଗକୁ ବୁଝାଇଥାଏ। ଏହାଦ୍ୱାରା ଜଣେ ଗ୍ରାହକଙ୍କଠାରୁ ଅନେକ ପ୍ରେରକଙ୍କର ମଧ୍ୟ ଉଲ୍ଲାସ ଚାଟ୍ ଏବଂ ଭିଡିଓ ଚାଟ୍ କରାଯାଏ। ଏଗୁଡ଼ିକର ଉଦାହରଣ ହେଲା ୟାହୁ ମେସେଞ୍ଜର ଏବଂ ଜିଟକ୍। ବ୍ଲଗ୍ ଗୋଟିଏ ଅନ୍ଲାଇନ୍ ଜର୍ନାଲ ଯାହାକି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରୁପ୍ କିମ୍ବା ସଂଗଠନ ଦ୍ୱାରା ରଖାଯାଏ। ବ୍ଲଗ୍ଗୁଡ଼ିକୁ ବ୍ୟବହାର କରି ଇଣ୍ଟରନେଟ୍ ବିଷୟରେ ତଥ୍ୟଗୁଡ଼ିକୁ ପଠାଯାଇପାରିବ ଏବଂ ସେମାନଙ୍କ ବିଷୟରେ ଆଲୋଚନା କରାଯାଇଥିବା ଡିବେଟ୍ ଓ ଲିଖନୀଗୁଡ଼ିକୁ ପଠାଯାଇପାରିବ। ବ୍ଲଗ୍ର ଉଦାହରଣଗୁଡ଼ିକ ହେଲା ବ୍ଲଗର୍ ଏବଂ ୱାର୍ଡପ୍ରେସ୍। ସୋସିଆଲ୍ ନେଟୱାର୍କିଂ ଏକ ପ୍ଲାଟଫର୍ମ ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସମ୍ପର୍କ ଗଢ଼େ। ଯିଏ ପଠାଇବାକୁ ଇଚ୍ଛୁକ କାର୍ଯ୍ୟବଳୀ ବ୍ୟାକ୍ଗ୍ରାଉଣ୍ଡ କିମ୍ବା ପ୍ରକୃତ ଜୀବନରେ କିଛି ସଂଯୋଗ କରାଯାଇଥାଏ। ସୋସିଆଲ୍ ନେଟୱାର୍କିଂର କେତୋଟି ଉଦାହରଣଗୁଡ଼ିକ ହେଲା ଫେସବୁକ୍, ଟ୍ୱିଟର ଏବଂ ଆଜିକାଲି ଫେସବୁକ୍ର ଅଧିକ ଲୋକପ୍ରିୟ ସୋସିଆଲ୍ ମିଡିଆ ସେବା ଅଟେ। ଚାଲନ୍ତୁ ଏବେ ଦେଖିବା କେମିତି ଏହି ସେବାର ବ୍ୟବହାର କରାଯାଏ। ନିଶ୍ଚୟ ଦିଦି, ମୁଁ ମଧ୍ୟ ଫେସବୁକ୍ ଶିଖିବା ପାଇଁ ବହୁତ ଆଗ୍ରହୀ। ଫେସବୁକ୍ ବ୍ୟବହାର ନିମିତ୍ତ ପଦକ୍ଷେପ ଏଗୁଡ଼ିକ ଫେସବୁକ୍ ବ୍ୟବହାର କରିବାର ପଦକ୍ଷେପଗୁଡ଼ିକ ଅଟେ। ପ୍ରଥମେ ଏକ ୱେବ୍ ବ୍ରାଉଜର ଖୋଲି ଦିଅନ୍ତୁ। ତାପରେ ଆଡ୍ରେସ୍ ବାର୍ ଉପରେ ଲେଖନ୍ତୁ www.facebook.com ଏବଂ ଗୋ ବଟନ୍‌ରେ କ୍ଲିକ୍ କରନ୍ତୁ କିମ୍ବା ଏଣ୍ଟର ପ୍ରେସ୍ କରନ୍ତୁ। ସାଇନ୍ ଅପ୍ ଠାରେ ବକ୍ସ ଉପରେ ଥିବା ଖାଲି ସ୍ଥାନରେ ନିଜର ବିବରଣୀ ସବୁ ପୂରଣ କରନ୍ତୁ ଏବଂ ସାଇନ୍ ଅପ୍ ବଟନ୍‌ରେ କ୍ଲିକ୍ କରନ୍ତୁ। ଏହି ରେଜିଷ୍ଟ୍ରେସନକୁ ପୂରଣ କରିବା ପାଇଁ ପ୍ରାୟ 2-3 ପଦକ୍ଷେପଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ହୋଇଥାଏ। ବର୍ତ୍ତମାନ କଣ୍ଟାକ୍ଟଗୁଡ଼ିକୁ ମିଶାଇବା ପାଇଁ ଫାଇଣ୍ଡ ଫ୍ରେଣ୍ଡସ୍ ବଟନ୍‌ରେ କ୍ଲିକ୍ କରନ୍ତୁ। ଆପଣ ଏହି ପୃଷ୍ଠାକୁ ସ୍ଥଗିତ କରି ମଧ୍ୟ ରଖିପାରିବେ। ତାପରେ ପ୍ରୋଫାଇଲ୍ ତଥ୍ୟ ପୃଷ୍ଠାକୁ ପୂରଣ କରନ୍ତୁ। ଆପଣ ଏହି ପୃଷ୍ଠାକୁ ସ୍ଥଗିତ ମଧ୍ୟ କରିପାରିବେ। ଆପଣଙ୍କ କମ୍ପ୍ୟୁଟର ଥିବା ଯେକୌଣସି ଛବିକୁ ପ୍ରୋଫାଇଲ୍ର ପୃଷ୍ଠା ଭାବରେ ଅପ୍ଲୋଡିଂ କରି ସେଟିଂ କରିପାରିବେ। ଏହାପରେ ସେଭ୍ ଏବଂ କଣ୍ଟିନ୍ୟୁ ବଟନ୍‌କୁ କ୍ଲିକ୍ କଲେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଖୋଲିଯିବ। ବର୍ତ୍ତମାନ ଆପଣ ଫାଇଣ୍ଡ ଫ୍ରେଣ୍ଡସ୍ରେ ଲୋକମାନଙ୍କର ନାମ କିମ୍ବା ଇମେଲ୍କୁ ଲେଖି ଆପଣଙ୍କ ଫ୍ରେଣ୍ଡ ତାଲିକାରେ ମିଶାଇ ପାରିବେ। ଆପଣ ଆପଣଙ୍କର ଷ୍ଟାଟସ୍କୁ ଅପ୍ଲୋଡ୍ କରିବା ପାଇଁ ଷ୍ଟାଟସ୍ ବଟନ୍‌ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ଗୁଡ଼ିକ ଲେଖନ୍ତୁ ଏବଂ ପୋଷ୍ଟ ବଟନ୍‌ରେ କ୍ଲିକ୍ କରନ୍ତୁ। ଟାଇମ୍ଲାଇନ୍‌ରେ ଆପଣ ଆପଣଙ୍କର କାର୍ଯ୍ୟସ୍ଥଳୀ, ସହର, ବିଦ୍ୟାଳୟ ଏବଂ ଆପଣଙ୍କର ରିଲେସନ୍‌ସିପ୍ ଷ୍ଟାଟସ୍ଗୁଡ଼ିକ ଚିହ୍ନଟ କରିପାରିବେ। ଟାଇମ୍ଲାଇନ୍ ବାର୍‌ରେ ସର୍ଚ୍ଚ ବଟନ୍‌ଗୁଡ଼ିକ ମଧ୍ୟ ଥାଏ ଯେଉଁଠାରେ ଆପଣ ଆପଣଙ୍କର ସାଙ୍ଗମାନଙ୍କର ନାମ କିମ୍ବା ଫୋନ୍ ନମ୍ବର ଲେଖି ସେମାନଙ୍କର ପ୍ରୋଫାଇଲ୍କୁ ଦେଖିପାରିବେ। କାହାକୁ ମଧ୍ୟ ସାଗ କରିବା ନିମନ୍ତେ ଅନୁରୋଧ କରିବା ପାଇଁ ଆଡ୍ ଫ୍ରେଣ୍ଡ ବଟନ୍‌ରେ କ୍ଲିକ୍ କରନ୍ତୁ। ଆପଣ ଥରେ ଫେସବୁକ୍ ବ୍ୟବହାର କଲାପରେ ସାଇନ୍ ଆଉଟ୍ କରିବା ପାଇଁ ଫେସବୁକ୍ ବାର୍କୁ ଯାଇ ସେଟିଂ ଆଇକନ୍‌ରେ କ୍ଲିକ୍ କରନ୍ତୁ ଏବଂ ବିକଳ୍ପରେ ଥିବା ଲଗ୍ ଆଉଟ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଅଛି। ଏହାପରେ ଯେତେବେଳେ ବି ଆପଣ ଆପଣଙ୍କର ଆକାଉଣ୍ଟକୁ ବ୍ୟବହାର କରିବେ ପ୍ରଥମେ ସାଇନ୍ ଇନ୍‌ରେ ଆପଣଙ୍କର ଇମେଲ୍ କିମ୍ବା ଫୋନ୍ ନମ୍ବର ଲେଖିବେ ଏବଂ ତାପରେ ଆପଣଙ୍କର ପାସୱାର୍ଡକୁ ଲେଖିବେ। ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ଷ୍ଟାଟସ୍ ମେସେଜ୍ଗୁଡ଼ିକୁ ପୋଷ୍ଟ କରିବା ପାଇଁ ଅନୁମତି କରେ ଯେଉଁଗୁଡ଼ିକ ଆପଣଙ୍କ ସାଙ୍ଗମାନଙ୍କଠାରେ ଦେଖାଯାଇଥାଏ। ଗୋଟିଏ ଷ୍ଟାଟସ୍ ମେସେଜ୍କୁ ପୋଷ୍ଟ କରିବା ପାଇଁ ଅପଡେଟ୍ ଷ୍ଟାଟସ୍ ତଳେ ଥିବା ଖାଲି ବକ୍ସରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ ମେସେଜ୍କୁ ଲେଖନ୍ତୁ। ତାପରେ ପୋଷ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି କୌଣସି ଫଟୋ କିମ୍ବା ପୋଷ୍ଟ କିମ୍ବା ଅନ୍ୟ କୌଣସି ଉପାଦାନକୁ ଆପଣ କମେଣ୍ଟ କରିବାକୁ ଚାହାନ୍ତି ତେବେ ମେସେଜ୍ ତଳେ ଥିବା କମେଣ୍ଟରେ କ୍ଲିକ୍ କରନ୍ତୁ। ଗୋଟିଏ ଟେକ୍ସଟ ବକ୍ସ ଦେଖାଯିବ, ସେଠାରେ ଆପଣ କମେଣ୍ଟ ଲେଖି ଏବଂ ଏଣ୍ଟର ପ୍ରେସ୍ କରନ୍ତୁ। ଆପଣଙ୍କ ସାଙ୍ଗଙ୍କ ଦ୍ୱାରା ଆସିଥିବା ବିଭିନ୍ନ ଫ୍ରେଣ୍ଡ ରିକ୍ୱେଷ୍ଟ ମେସେଜ୍ ଏବଂ ସଙ୍ଗେ ସଙ୍ଗେ ଆସିଥିବା କାର୍ଯ୍ୟାବଳୀକୁ ଆପଣ ପ୍ରୋଫାଇଲ୍ ପୃଷ୍ଠାରେ ଫେସବୁକ୍ ବାର୍ରୁ ଜାଣିପାରିବେ। ଫେସବୁକ୍ ବାର୍ ଆପଣଙ୍କୁ ସେସବୁ ବିଷୟରେ କହିଦେବ। ଫେସବୁକ୍କୁ ବ୍ୟବହାର କରି ଅନେକ ବ୍ୟବସାୟୀ ସେମାନଙ୍କର ଉପାୟକୁ ବଦଳାଇଥାନ୍ତି। ଏହାଦ୍ୱାରା ବ୍ୟବସାୟୀମାନେ ସେମାନଙ୍କ ଗ୍ରାହକଙ୍କ ସହିତ କଥୋପକଥନ କରନ୍ତି ଏବଂ ସେମାନଙ୍କ କମ୍ପାନୀକୁ ଚଳାନ୍ତି। ନୂଆ ନୂଆ ଗ୍ରାହକମାନେ ସେମାନଙ୍କ ଗୋଷ୍ଠୀରେ ପହଞ୍ଚାଇବା ପାଇଁ ଫେସବୁକ୍କୁ ବ୍ୟବହାର କରି ବଡ଼ ବ୍ରାଣ୍ଡ ଏବଂ ଛୋଟ ଷ୍ଟୋର୍ଗୁଡ଼ିକର ସଫଳ ହୋଇଛନ୍ତି। ବ୍ୟବସାୟୀମାନଙ୍କୁ ଚଳାଇବା ପାଇଁ ଫେସବୁକ୍କୁ ବ୍ୟବହାର କରେ। ବ୍ୟବସାୟରେ ବ୍ୟବସାୟୀମାନେ ଏକ ପୃଷ୍ଠା ସୃଷ୍ଟି କରିଥାନ୍ତି ଯେଉଁ ପର୍ଯ୍ୟନ୍ତ ଚାହିଦା ପୂରଣ କରିବାର ଉତ୍ସଗୁଡ଼ିକ ମାଗଣା ଥାଏ, ତେଣୁ ଆପଣ ସେଗୁଡ଼ିକ ସୁବିଧାରେ ବ୍ୟବହାର କରିପାରିବେ। ଆପଣଙ୍କର ବ୍ୟବସାୟ ନିମନ୍ତେ ଏକ ପ୍ରୋଫାଇଲ୍ ଖୋଲିବା ପାଇଁ ହୋମ୍ ପେଜ୍ ବା ମୁଖ୍ୟ ପୃଷ୍ଠାରେ ଥିବା କ୍ରିଏଟ୍ ଏ ପେଜ୍ ବଟନ୍‌କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଲୋକାଲ୍ ବ୍ୟବସାୟ କିମ୍ବା ସ୍ଥାନରେ ପ୍ଲେସ୍ କ୍ଲିକ୍ କରନ୍ତୁ। ଡ୍ରପ୍ଡାଉନ୍ ବକ୍ସରେ ଥିବା ତାଲିକାକୁ ଏକ ଶ୍ରେଣୀ ବା ବିଭାଗକୁ ଚୟନ କରନ୍ତୁ ଏବଂ ଆବଶ୍ୟକ ବିବରଣୀଗୁଡ଼ିକୁ
ସେଠାରେ ପୂରଣ କରନ୍ତୁ, ଯେମିତି ଆଡ୍ରେସ୍ ବା ଠିକଣା, ସହର ଏବଂ କଣ୍ଟାକ୍ଟ ନମ୍ବର ବା ଫୋନ୍ ନମ୍ବର। ତାପରେ ଗେଟ୍ ଷ୍ଟାର୍ଟେଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଆଉ ଗୋଟିଏ ୱିଣ୍ଡୋରେ ଆପଣ ଆପଣଙ୍କର ବ୍ୟବସାୟ ବିଷୟରେ ବିବରଣୀଗୁଡ଼ିକୁ ପୂରଣ କରିବା ପାଇଁ ହେବ। ବ୍ୟବସାୟ ଆରମ୍ଭ କରିବାରେ କେତେକ ମୁଖ୍ୟ କଥାଗୁଡ଼ିକୁ ମଧ୍ୟ ଏଠାରେ ଆପଣଙ୍କୁ ଯୋଗାଇବାକୁ ହେବ। ବର୍ତ୍ତମାନ ଆପଣଙ୍କ କମ୍ପ୍ୟୁଟରରେ ଥିବା କିମ୍ବା ୱେବସାଇଟ୍ରେ ଥିବା କୌଣସି ଫଟୋକୁ ଆପଣ ପ୍ରୋଫାଇଲ୍ ଛବି ଭାବରେ ମିଶାଇ ପାରିବେ। ଆପଣ ଆପଣଙ୍କ ପୃଷ୍ଠାକୁ ମଧ୍ୟ ନିଜ ପ୍ରିୟ ତାଲିକାରେ ସଂଯୋଗ କରିପାରିବେ। ଆପଣ ଆପଣଙ୍କ ବ୍ୟବସାୟ ପୃଷ୍ଠାରେ ଗୋଟିଏ ପେମେଣ୍ଟ ମୋଡ୍‌କୁ ମିଶାଇବା ଦ୍ୱାରା ଅନେକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଯଦି ଆପଣ କୌଣସି ପେମେଣ୍ଟ ପଦ୍ଧତିକୁ ମିଶାଇବାକୁ ଚାହୁଁନାହାନ୍ତି, ତେବେ ସେହି ପଦକ୍ଷେପ ସ୍ଥଗିତ ରଖିପାରିବେ। ଆପଣଙ୍କର ବ୍ୟବସାୟ ପୃଷ୍ଠା ତିଆରି ହେବ ଏବଂ ଏହିପରି ଦେଖାଯିବ। ଯଦି ଆପଣ କୌଣସି ପେମେଣ୍ଟ ପଦ୍ଧତିକୁ ମିଶାଇବାକୁ ଚାହାନ୍ତି, ତେବେ ଏହି ୱିଣ୍ଡୋ ଦେଖାଯିବ। ଆପଣ ଭାରତ ବୋଲି ଚୟନ କରନ୍ତୁ। ଯଦି ଥରେ ଆପଣ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିବେ, ତେବେ ଆପଣଙ୍କର କାର୍ଡର ବିବରଣୀ ବିଷୟରେ ପଚାରିବା ପାଇଁ ଗୋଟିଏ ୱିଣ୍ଡୋ ଦେଖାଯିବ। ଆପଣଙ୍କର କାର୍ଡର ବିବରଣୀକୁ ପୂରଣ କରନ୍ତୁ ଏବଂ ସବମିଟ୍‌ରେ କ୍ଲିକ୍ କରନ୍ତୁ। ଭବିଷ୍ୟତରେ କିଣାକିଣି କରିବା ପାଇଁ ଫେସବୁକ୍ ଆପଣଙ୍କର ପେମେଣ୍ଟ ତଥ୍ୟଗୁଡ଼ିକୁ ସେଭ୍ କରିବ। ଏହି ତଥ୍ୟକୁ ଆପଣ ସବୁବେଳେ ନିଜର ଏକାଉଣ୍ଟ ସେଟିଂରୁ ବାହାର କରିପାରିବେ କିମ୍ବା ଚଳାଇ ପାରିବେ। ଆପଣଙ୍କ ପୃଷ୍ଠା ସୂଚୀପତ୍ରଗୁଡ଼ିକ ପ୍ରସ୍ତାବିତ କରିବ। ଆପଣଙ୍କ ସାଙ୍ଗମାନଙ୍କୁ ଆପଣଙ୍କ ପୃଷ୍ଠା ବିଷୟରେ ପ୍ରସ୍ତାବିତ କରିବା ଦ୍ୱାରା ଆପଣଙ୍କର ପୃଷ୍ଠାକୁ ଆପଣ ପ୍ରିୟଜନ କରିପାରିବେ। ଆପଣଙ୍କ ପୃଷ୍ଠା ସାରେ ଆପଣଙ୍କ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ବିଲ୍ଡ ଆଡିସନକୁ ଟ୍ୟାବ୍ରେ କ୍ଲିକ୍ କରିବାକୁ ହେବ। ଗୋଟିଏ ତାଲିକାରେ ଆପଣ ସମସ୍ତ ସାଙ୍ଗମାନଙ୍କର ନାମ ଦେଖିପାରିବେ। ଆପଣ ବର୍ତ୍ତମାନ ଆପଣଙ୍କର ଫେସବୁକ୍ ପୃଷ୍ଠାକୁ ଦେଖିବା ପାଇଁ ସେମାନଙ୍କୁ ଚୟନ ଏବଂ ନିମନ୍ତ୍ରଣ କରିପାରିବେ। ଆପଣଙ୍କ ପୃଷ୍ଠାକୁ ପରିଚାଳନା। ଆପଣଙ୍କ ପୃଷ୍ଠାରେ ଥିବା ବିଭିନ୍ନ ପ୍ରକାରର ଆଇକନରେ କ୍ଲିକ୍ କରି ଆପଣ ତଥ୍ୟଗୁଡ଼ିକୁ ବଦଳାଇ ପାରିବେ। ଷ୍ଟାଟସ୍ ମେସେଜ୍ ଏବଂ କମେଣ୍ଟଗୁଡ଼ିକୁ ଯୋଗ କରିବା। ଷ୍ଟାଟସ୍ ତଳେ ଥିବା ବକ୍ସରେ କ୍ରସର୍ଟିକୁ କ୍ଲିକ୍ କରି ସେଠାରେ ଆପଣ ଷ୍ଟାଟସ୍ ମେସେଜ୍ଗୁଡ଼ିକୁ ସ୍ପଷ୍ଟ କରିପାରିବେ। ସେଠାରେ ଆପଣଙ୍କର ବାର୍ତ୍ତା ଲେଖି ଏବଂ ସେୟାର କରି କ୍ଲିକ୍ କରନ୍ତୁ। ଯଦି କୌଣସି ପୋଷ୍ଟ, ଫଟୋ କିମ୍ବା ଅନ୍ୟ କିଛି ବିଷୟରେ ଆପଣଙ୍କୁ କମେଣ୍ଟ କରିବାର ରହିଛି, ତେବେ କମେଣ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣଙ୍କର କମେଣ୍ଟକୁ ଲେଖି ଏବଂ ଆପଣଙ୍କ କିବୋର୍ଡରେ ଥିବା ଏଣ୍ଟର ବଟନରେ ପ୍ରେସ୍ କରନ୍ତୁ। ଆପଣଙ୍କ ଫେସବୁକ୍ ବନ୍ଦ କରିବା ବା ବାହାର କରିବା। ହୋମ୍ ପେଜ୍ ବା ମୁଖ୍ୟ ପେଜ୍ର ୟାରୋ ବା ତୀରକୁ ଡାହାଣ ପଟରେ ଉପରକୁ ନେଇ ଲଗ୍ ଆଉଟ୍ରେ କ୍ଲିକ୍ କଲେ ଆପଣଙ୍କର ଫେସ୍ ଟ୍ୱିଟର ବ୍ୟବହାର। ଚାଲନ୍ତୁ ବର୍ତ୍ତମାନ ସୋସିଆଲ ନେଟୱାର୍କିଂ ସେବାର ଅନ୍ୟ ଏକ ଶକ୍ତିଶାଳୀ ଟ୍ୱିଟର ବିଷୟରେ ଶିଖିବା ବା ଜାଣିବା। ଟ୍ୱିଟର ଜରିଆରେ ଆପଣ ଆପଣଙ୍କର ମତାମତଗୁଡ଼ିକ ସମସ୍ତ କୋଣାନୁକୋଣରେ ଥିବା ବ୍ୟବହାରକାରୀଙ୍କ ପାଖକୁ ପଠାଇ ପାରିବେ। ଏହା ମାଗଣା ଅଟେ ଏବଂ ଅନେକ ଲୋକ ଏହାକୁ ତଥ୍ୟ ପଠାଇବା ଓ ବାର୍ତ୍ତାଳାପ କରିବାରେ ବ୍ୟବହାର କରିଥାନ୍ତି। ଏଗୁଡ଼ିକ ହେଲା ଟ୍ୱିଟର ବ୍ୟବହାର କରିବାର ପଦକ୍ଷେପଗୁଡ଼ିକ। ପ୍ରଥମେ ଟ୍ୱିଟରରେ ଗୋଟିଏ ଏକାଉଣ୍ଟ ତିଆରି କରିବାକୁ ପଡ଼ିବ। ତେଣୁ www.twitter.com ଯାଅ ଏବଂ ଆବଶ୍ୟକ ବିବରଣୀଗୁଡ଼ିକ ପୂରଣ କରି ସାଇନ୍ ଅପ୍ କରନ୍ତୁ। ଯଦି ଥରେ ଆପଣ ଏହି ଏକାଉଣ୍ଟ ଖୋଲିଲେ କିମ୍ବା ଲିଖିତ ଲଗ୍ ସଫଳ ହେଲା, ତେବେ ଆପଣ ଏହାକୁ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଯଦି ଆପଣ ଆପଣଙ୍କର ତଥ୍ୟଗୁଡ଼ିକୁ ଅନୁସରଣକାରୀ ବା ସାଙ୍ଗମାନଙ୍କୁ ପଠାଇବାକୁ ଚାହୁଁଛନ୍ତି, ତେବେ ଟେକ୍ସଟ ବକ୍ସରେ ଥିବା କମ୍ପୋଜ୍ ନ୍ୟୁ ଟେକ୍ସଟରେ ମେସେଜ୍ ଲେଖନ୍ତୁ ଏବଂ ଟ୍ୱିଟର ବଟନ୍ ତଳେ କ୍ଲିକ୍ କରନ୍ତୁ। ଟ୍ୱିଟରଗୁଡ଼ିକ 140 ଚରିତ୍ରରେ ସୀମିତ ଅଟେ, ତେଣୁ ଟ୍ୱିଟରକୁ ସଂକ୍ଷିପ୍ତ ଭାବରେ ରଖନ୍ତୁ। ଆପଣଙ୍କୁ ଅନୁସରଣ କରିବା ପାଇଁ ଆରମ୍ଭ କରିବା ପାଇଁ ଯାହାଠାରୁ ଆପଣ ଟ୍ୱିଟର୍ସ ଗ୍ରହଣ କରିବେ, ହୋମ୍ ପେଜ୍ ବା ମୁଖ୍ୟ ପୃଷ୍ଠାରେ ଏକ ମେନୁ ଟ୍ୟାବ୍ ଦେଖାଯାଏ। ସେଠାରେ ଏକ ଫଲୋ ବଟନ୍ ଥାଏ, ସେଇଠି କ୍ଲିକ୍ କରନ୍ତୁ। ଆପଣ ତାଲିକାରେ କାହାକୁ ମଧ୍ୟ ମିଶାଇବା ଆଡ୍ କରନ୍ତୁ, ତାଙ୍କର ପ୍ରୋଫାଇଲ୍କୁ ଯାଆନ୍ତୁ ଏବଂ ଟୁଲ୍ ବାର୍ରେ ଥିବା ପର୍ସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ତାଲିକାକୁ କାହାକୁ ବି ମିଶାନ୍ତୁ କିମ୍ବା ହଟାନ୍ତୁ। ଗୋଟିଏ ମେନୁ ସହିତ ଆପଣଙ୍କର ତାଲିକା ଦେଖାଯିବ। ଆପଣ ନିଜର ଇଚ୍ଛା ଅନୁସାରେ ଏକ ନୂତନ ତାଲିକା ତିଆରି କରିପାରିବେ କିମ୍ବା ଆଉ କାହାକୁ ମିଶାଇ ପାରିବେ। ପ୍ରୋଫାଇଲ୍ ଫୋଲ୍ଡର ଅପ୍ଲୋଡ୍। ଆପଣଙ୍କର ଏକ ପ୍ରୋଫାଇଲ୍ ଫଟୋକୁ ଅପ୍ଲୋଡ୍ କରିବା ପାଇଁ ହେଲେ ଆପଣ ନାମ ତଳେ ଥିବା ଡ୍ରପ୍ଡାଉନ୍ ମେନୁରେ ସେଟିଂକୁ କ୍ଲିକ୍ କରନ୍ତୁ। ତାପରେ ବିକଳ୍ପରେ ଥିବା ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ ଏବଂ କମ୍ପ୍ୟୁଟରରୁ ଆପଣ ଯେଉଁଠାରେ ଫଟୋ ରଖିଥିବେ ସେହି ପ୍ରୋଫାଇଲ୍କୁ ଯାଇ ଗୋଟିଏ ଫଟୋକୁ ଚୟନ କରନ୍ତୁ। ସାଇଟ୍ରେ ଏହି ଫଟୋଟି ଆପଣଙ୍କର ନାମ ସହିତ ଦେଖାଯାଉଥିବା ଏହି ଫଟୋଟି ନିଶ୍ଚିତ ଭାବରେ ଜେପିଜି, ଜିଆଇଏଫ୍ କିମ୍ବା ପିଏନ୍ଜି ଫର୍ମାଟ୍ରେ ହୋଇଥିବ ଏବଂ ଏହା 700 KB ରୁ କମ୍ ହୋଇଥିବା ଆବଶ୍ୟକ।
ଆପଣଙ୍କର ପ୍ରୋଫାଇଲର ପୂରଣ କରାଇଦେଇଥିବା ବିବରଣୀକୁ ଆଉ ଥରେ ପୂରଣ କରିପାରିବେ, ଯଥା ନାମ, ସ୍ଥାନ କିମ୍ବା ୱେବସାଇଟ୍। ଯଦି ଆପଣଙ୍କର ଟ୍ୱିଟ୍ସକୁ ଫେସବୁକ୍ରେ ପୋଷ୍ଟ କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କର ପ୍ରୋଫାଇଲ୍ ପୃଷ୍ଠାରେ ଥିବା ଫେସବୁକ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏକାଉଣ୍ଟର ଟ୍ୟାବ୍ରେ ତାଲିକା ତଳେ ଥିବା ସେଟିଂକୁ ଯାଆନ୍ତୁ। ସେଠାରେ ଆପଣ ନିଜର ଟ୍ୱିଟ୍ ମେଡିଆ ଏବଂ ପ୍ରାଇଭେଟ୍ ସେଟିଂକୁ ଦୋହରାଇ ପାରିବେ। ଆପ୍ଲିକେସନ୍ ବଟନ୍ଗୁଡ଼ିକୁ ତନଖି ସେଫ୍ ଚେଞ୍ଜ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ପାସୱାର୍ଡକୁ ବଦଳାଇ ପାରିବେ ଏବଂ ଆପଣଙ୍କର ଏକାଉଣ୍ଟକୁ ଅଧିକ ସୁରକ୍ଷା କରିପାରିବେ। ଏହା କରିବା ପାଇଁ ହେଲେ ସେଟିଂ ତଳେ ଥିବା ପାସୱାର୍ଡ ଟ୍ୟାବ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପୁରୁଣା ପାସୱାର୍ଡକୁ ପ୍ରବେଶ କରନ୍ତୁ। ତାପରେ ନିଜର ଦୁଇଟି ନୂଆ ପାସୱାର୍ଡ ଲେଖି ଏବଂ ଚେଞ୍ଜରେ କ୍ଲିକ୍ କରନ୍ତୁ। ଟ୍ୱିଟରରୁ କେତେବେଳେ ଆପଣଙ୍କର ଇମେଲ୍ ଗ୍ରହଣ କରିହେବ ତାହା ଆପଣଙ୍କ ଉପରେ ନିର୍ଭର କରେ ବା ଆପଣ ନିଷ୍ପତ୍ତି କରିବେ। ନୋଟିଫିକେସନ୍ ଟ୍ୟାବ୍ ତଳେ କାର୍ଯ୍ୟଗୁଡ଼ିକରେ ଏକ ତାଲିକା ରହିଥାଏ। ଏହି କାର୍ଯ୍ୟଗୁଡ଼ିକ ପରେ ଥିବା ବାକ୍ସଗୁଡ଼ିକୁ ତନଖି କରନ୍ତୁ, ଯେଉଁଠାରେ ଆପଣ କୌଣସି ଏକ ଇମେଲ୍ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି। ଆପଣଙ୍କ ପ୍ରୋଫାଇଲ୍ର କଷ୍ଟମାଇଜ୍ କରନ୍ତୁ। ପ୍ରତ୍ୟେକ ପ୍ରୋଫାଇଲ୍ର ଏକ ଡିଫଲ୍ଟ ବ୍ୟାକ୍ଗ୍ରାଉଣ୍ଡ୍ ଏବଂ ଏକ ରଙ୍ଗର ରେଖାରେ ଆରମ୍ଭ ହୋଇଥାଏ। ନିମ୍ନଲିଖିତ ପଦକ୍ଷେପଗୁଡ଼ିକ ଦ୍ୱାରା ବ୍ୟକ୍ତିତ୍ୱ ଆରୋପ ବା ପର୍ସନାଲାଇଜ୍ଡ କରିପାରିବେ। ସେଟିଂରେ ଥିବା ଡିଜାଇନ୍ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ଏଠାରେ ଦିଆଯାଇଥିବା ବ୍ୟାକ୍ଗ୍ରାଉଣ୍ଡ୍ ଛବିଗୁଡ଼ିକ ମଧ୍ୟରୁ ଗୋଟିଏକୁ ଚୟନ କରିପାରିବେ ଏବଂ ଚେଞ୍ଜ ବଟନ୍ରେ କ୍ଲିକ୍ କରି ନିଜର ଯେକୌଣସି ଫଟୋକୁ ଅପଲୋଡ୍ କରିପାରିବେ। ତାପରେ ଆପଣ କମ୍ପ୍ୟୁଟରରେ ଥିବା ଯେକୌଣସି ଏକ ଫାଇଲ୍ରୁ ଗୋଟିଏ ଫଟୋକୁ ବାଛି ଅପଲୋଡ୍ କରନ୍ତୁ। ଚେଞ୍ଜ ଡିଜାଇନ୍ କଲର୍ସରେ କ୍ଲିକ୍ କରି ରଙ୍ଗର ରୂପରେଖା ବଦଳାଇ ପାରିବେ। ନିଜ କାମ ନିଜେ କରନ୍ତୁ। ବର୍ତ୍ତମାନ ଫେସବୁକ୍ ବ୍ୟବହାର କରିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ହଁ, ବର୍ତ୍ତମାନ ମୁଁ ବହୁତ କିଛି ଜାଣିଛି। ସୋପାନ ଏକ, ଫେସବୁକ୍ ହୋମ୍ ପେଜ୍ରେ ଆପଣଙ୍କର ଇମେଲ୍ ଆଇଡି, ଫୋନ୍ ଏବଂ ପାସୱାର୍ଡ ଏଣ୍ଟର କରନ୍ତୁ ଏବଂ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସୋପାନ ଦୁଇ, ଫଟୋକୁ ଷ୍ଟାଟସ୍ ଅପଡେଟ୍ ହିସାବରେ ଆଟାଚ୍ କରିବା ପାଇଁ ଆଡ୍ ଫଟୋ କିମ୍ବା ଭିଡିଓ ଉପରେ କ୍ଲିକ୍ କରନ୍ତୁ। ସୋପାନ ତିନି, ଗୋଟିଏ ନୂଆ ୱିଣ୍ଡୋ ଖୋଲିଯିବ। ଫଟୋ ଚୟନ କରନ୍ତୁ ଏବଂ ଓପନ୍ ଉପରେ କ୍ଲିକ୍ କରନ୍ତୁ। ସୋପାନ ଚାର, ଷ୍ଟାଟସ୍ ବକ୍ସରେ ଆପଣଙ୍କର ଷ୍ଟାଟସ୍ ଅପଡେଟ୍ ଲେଖନ୍ତୁ। ସୋପାନ ପାଞ୍ଚ, ଷ୍ଟାଟସ୍ ଅପଡେଟ୍ ନିଜେ ଚେଷ୍ଟା କରି ଦେଖନ୍ତୁ। ଚାଲନ୍ତୁ ନିଜେ ଟ୍ୱିଟର ବ୍ୟବହାର କରିବା। ସୋପାନ ଏକ, ଟ୍ୱିଟର ହୋମ୍ ପେଜ୍ରେ ଆପଣଙ୍କର ଇମେଲ୍ ଆଇଡି କିମ୍ବା ଫୋନ୍ କିମ୍ବା ୟୁଜର୍ ନେମ୍ ଏବଂ ପାସୱାର୍ଡ ଏଣ୍ଟର କରନ୍ତୁ ଏବଂ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସୋପାନ ଦୁଇ, ପିକ୍ଚର ସହିତ ଟ୍ୱିଟ୍ କରିବା ପାଇଁ କମ୍ପୋଜ୍ ନ୍ୟୁ ଟ୍ୱିଟ୍ ଟେକ୍ସଟ ବକ୍ସରେ ଆପଣଙ୍କର ମେସେଜ୍ ଟାଇପ୍ କରନ୍ତୁ। ସୋପାନ ତିନି, ଆଡ୍ ଫଟୋ ଉପରେ କ୍ଲିକ୍ କରନ୍ତୁ, ଗୋଟିଏ ନୂଆ ୱିଣ୍ଡୋ ଖୋଲିଯିବ। ଫଟୋ ଚୟନ କରି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଫଟୋ ଅପଲୋଡ୍ ହୋଇଯିବ। ସୋପାନ ଚାର, ଟ୍ୱିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ରୋହନ, ମୁଁ ନିଶ୍ଚିତ ଯେ ଆପଣ ବର୍ତ୍ତମାନ ଫେସବୁକ୍ ଏବଂ ଟ୍ୱିଟରର ବ୍ୟବହାର ସହଜରେ କରିପାରିବେ। ନିଶ୍ଚୟ ଦିଦି, ମୁଁ ନିଶ୍ଚିତ ଭାବରେ କରିପାରିବି। ରୋହନ, ଆପଣ ଜାଣିଛନ୍ତି କି ସେଠାରେ ଆଉ ଅନେକଗୁଡ଼ିଏ ୱେବସାଇଟ୍ର ସୁବିଧା ସୁଯୋଗ ରହିଛି ଯେଉଁଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ନା ଦିଦି, ସେଗୁଡ଼ିକ କେଉଁ ପ୍ରକାର ସାଇଟ୍? ଭଲ, ୟୁଟ୍ୟୁବ୍ ଏବଂ ୱିକିପେଡିଆ ହେଲା ଦୁଇଟି ଜନପ୍ରିୟ ୱେବସାଇଟ୍। ଏହାକୁ ବ୍ୟବହାର କରି ଆପଣ ତଥ୍ୟ ପାଇପାରିବେ ଏବଂ ପଠାଇ ପାରିବେ। ୟୁଟ୍ୟୁବ୍କୁ ବ୍ୟବହାର କରି ଭିଡିଓ ଅପଲୋଡ୍, ଖେଳ ଏବଂ ବିଲୋପ କରିବା। ୟୁଟ୍ୟୁବ୍ ହେଲ୍ପ ଏକ ମାଗଣା ୱେବସାଇଟ୍ ଯାହାକି ଗୁଗୁଲ୍ ଦ୍ୱାରା ଉପଲବ୍ଧ ହୋଇଥାଏ। ଏହା ହେଲା ଭିଡିଓ ପଠାଇବାରେ ଗୋଟିଏ କେନ୍ଦ୍ର ବା ମାଧ୍ୟମ। ଏହା 2005 ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା। ଏହାଦ୍ୱାରା 1000 ନିୟୁତରୁ ଅଧିକ ଲୋକମାନେ ବିଭିନ୍ନ ପ୍ରକାରର ଭିଡିଓକୁ ପଠାଇ ପାରିବେ ଏବଂ ଦେଖିପାରିବେ। ୟୁଟ୍ୟୁବ୍କୁ ଲୋକମାନଙ୍କର ବିଚାରାଧୀନ ତଥ୍ୟ ନିମନ୍ତେ ପ୍ରଦାନ କରାଯାଇଛି। ବିଶ୍ୱର ଅନ୍ୟମାନଙ୍କ ସହ ସଂଯୁକ୍ତ ହେବା, ସେମାନଙ୍କୁ ତଥ୍ୟ ଜଣାଇବା, ଏକ ଉତ୍ସାହ କରିବା ପାଇଁ ୟୁଟ୍ୟୁବ୍ ଏକ ବଣ୍ଟନକାରୀ ପ୍ଲାଟଫର୍ମ ହିସାବରେ ଲୋକମାନଙ୍କୁ ଏକ ନ୍ୟାୟପୀଠ ଯୋଗାଇ ଦେଇଥାଏ। ୟୁଟ୍ୟୁବ୍ର ବ୍ୟବହାର, ୟୁଟ୍ୟୁବ୍କୁ ଚଳାଇବା ପାଇଁ ଆମକୁ ଇଣ୍ଟରନେଟ୍ର ସଂଯୋଗ କରିବା ଆବଶ୍ୟକ। ଆଡ୍ ଏ ଫ୍ଲାସ୍ ପ୍ଲେୟାର ଏବଂ ଗୋଟିଏ ସ୍ପିକର ଦରକାର ପଡ଼େ। ପ୍ରଥମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଇଣ୍ଟରନେଟ୍ ଏକ୍ସପ୍ଲୋରର୍କୁ ଖୋଲନ୍ତୁ। ତାପରେ ଆଡ୍ରେସ୍ ବାର୍ରେ ଲେଖନ୍ତୁ
youtube.com ଏବଂ ଗୋ ବଟନରେ କ୍ଲିକ୍ କରନ୍ତୁ କିମ୍ବା ଏଣ୍ଟର ବଟନ ପ୍ରେସ୍ କରନ୍ତୁ। ୟୁଟ୍ୟୁବ୍ ୱେବ୍ ପୃଷ୍ଠା ଆସିଯିବ। ପୃଷ୍ଠାର ଉପରେ ଥିବା ସର୍ଚ୍ଚ ବାର୍କୁ ମଧ୍ୟ ଦେଖିପାରିବେ। ଆପଣ ଦେଖିବାକୁ ଚାହୁଁଥିବା ଉନ୍ନତିର ନାମ ସର୍ଚ୍ଚ ବଟନରେ ଲେଖନ୍ତୁ ଏବଂ ସେଠାରେ ଆପଣଙ୍କର ଦ୍ୱାରା ଲିଖିତ ଭିଡ଼ିଓ ସହିତ ଅନ୍ୟ ଭିଡ଼ିଓଗୁଡ଼ିକ ମଧ୍ୟ ଏକ ତାଲିକା ମାଧ୍ୟମରେ ଆସିବ। ତାପରେ ଲିଙ୍କରେ କ୍ଲିକ୍ କରନ୍ତୁ ତାହା ସହିତ ଆଉ କେତେକ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ। ଆପଣ ଦେଖନ୍ତୁ ଚୟନ କରିଥିବା ଭିଡ଼ିଓଟି ବର୍ତ୍ତମାନ ଭିଡ଼ିଓ ପ୍ଲେୟାରରେ ଚାଲିଅଛି ବା ଦେଖାଯାଉଛି। ଭିଡ଼ିଓ ପ୍ଲେୟାର ତଳେ ବିଭିନ୍ନ ପ୍ରକାର ନିୟନ୍ତ୍ରଣକାରୀ ବଟନ୍ଗୁଡ଼ିକ ଥିବା ବା ଲିଙ୍କ୍ ଥିବ, ଯଥା ପ୍ଲେ, ପଜ୍, ଭଲ୍ୟୁମ୍, ମ୍ୟୁଟ୍, ଟୋଟାଲ୍, ଟାଇମ୍, ଫୁଲ୍ ସ୍କ୍ରିନ୍ ଏବଂ କ୍ୱାଲିଟି ପରିବର୍ତ୍ତନ। ଭିଡ଼ିଓ ତଳେ ଭିଡ଼ିଓକୁ କମେଣ୍ଟ କରାଯାଇଥିବା ମଧ୍ୟ ଦେଖିପାରିବେ। ୟୁଟ୍ୟୁବ୍ରେ ସାଧାରଣ ଏବଂ ଜନପ୍ରିୟ ପାଇଁ ଆପଣଙ୍କୁ କୌଣସି ଏକାଉଣ୍ଟ ଖୋଲିବାକୁ ପଡ଼େ ନାହିଁ, କିନ୍ତୁ ବ୍ୟକ୍ତିଗତ ଭିଡ଼ିଓଗୁଡ଼ିକ ଦେଖିବା ପାଇଁ ହେଲେ ଆପଣଙ୍କୁ ଏକ ଏକାଉଣ୍ଟରେ ଲଗ୍ ଇନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ରେ ଭିଡ଼ିଓ କିପରି ଅପଲୋଡ୍ କରାଯାଏ, ୟୁଟ୍ୟୁବ୍କୁ ସାଇନ୍ ଇନ୍ କରି ବ୍ୟବହାର କରିବାକୁ ଆପଣଙ୍କୁ ଗୁଗଲ୍ ଏକାଉଣ୍ଟର ଆବଶ୍ୟକତା ପଡ଼ିଥାଏ। ୟୁଟ୍ୟୁବ୍ ପୃଷ୍ଠାର ଉପରେ ଦକ୍ଷିଣ ପାର୍ଶ୍ୱର କୋଣରେ ଥିବା ସାଇନ୍ ଲାଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ଗୁଗଲ୍ ସାଇନ୍ ଇନ୍ ପୃଷ୍ଠା ଦେଖାଯିବ। ବର୍ତ୍ତମାନ ଆପଣ ଇମେଲ୍ ଏବଂ ପାସୱାର୍ଡ ଲେଖି ଏବଂ ସାଇନ୍ ଇନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଗୁଗୁଲ୍ ଏକାଉଣ୍ଟ ନାହିଁ, ତେବେ ଆପଣଙ୍କୁ ଏକ ଗୁଗୁଲ୍ ଏକାଉଣ୍ଟ ମଧ୍ୟ ଖୋଲିବାକୁ ହେବ। ୟୁଟ୍ୟୁବ୍ ପୃଷ୍ଠା ଦେଖାଯିବ। ସର୍ଚ୍ଚ ବକ୍ସ ପରେ ଅପଲୋଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ପ୍ରଥମ ଥର ପାଇଁ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଏହା ଆପଣଙ୍କର ଚ୍ୟାନେଲ୍ ସେଟ୍ କରିବାକୁ ପଚାରିବ ଏବଂ କିଛି ବ୍ୟକ୍ତିଗତ ବିବରଣୀ ମଧ୍ୟ ଦେବ, ଯେପରି କି ଲିଙ୍କ୍ ଓ ଜନ୍ମଦିନର ତାରିଖ ଇତ୍ୟାଦି। ସେସବୁକୁ ପୂରଣ କରନ୍ତୁ ଏବଂ ଆରମ୍ଭ କରିବା ପାଇଁ ଅପଲୋଡ୍ ବଟନ୍କୁ କ୍ଲିକ୍ କରନ୍ତୁ। ତାପରେ ଅପଲୋଡ୍ ଲିଙ୍କ୍ କରିବା ପାଇଁ ଗୋଟିଏ ଫାଇଲ୍କୁ ଚୟନ କରନ୍ତୁ। ବର୍ତ୍ତମାନ କମ୍ପ୍ୟୁଟର ଜରିଆରେ ବ୍ରାଉଜ୍ କରନ୍ତୁ ଏବଂ କୌଣସି ଏକ ଭିଡ଼ିଓକୁ ଚୟନ କରି ଯାହା ଆପଣ ଅପଲୋଡ୍ କରିବା ପାଇଁ ଚାହାନ୍ତି ତା ଉପରେ ଓପନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟି ଅପଲୋଡିଂର ଆରମ୍ଭ ହୋଇଯିବ ଏବଂ ତାହା ୱେବ୍ ପୃଷ୍ଠାରେ ଦେଖାଯିବ। ଯେତେବେଳେ ଅପଲୋଡିଂ ହେବା ସମ୍ପୂର୍ଣ୍ଣ ହେବ, ଗୋଟିଏ ମେସେଜ୍ ଦେବ ଅପଲୋଡ୍ କମ୍ପ୍ଲିଟ୍ ଏବଂ ସେଭ୍ ଭିଡ଼ିଓ ମଧ୍ୟ ଦେଖାଯିବ। ସେହି ଭିଡ଼ିଓଟିକୁ ଆପଣ ପରେ ମଧ୍ୟ ୟୁଟ୍ୟୁବ୍ରେ ଦେଖିପାରିବେ। ଆପଣ ସେ ଭିଡ଼ିଓର ନାମ ଦେଇପାରିବେ ଏବଂ ପ୍ରାଇଭେସି ସେଟିଂ ଦ୍ୱାରା ଦେଖାଯାଉଥିବା ପୃଷ୍ଠାରେ ସେଟ୍ କରିପାରିବେ। ଯଦି ଭିଡ଼ିଓଟି ଅପଲୋଡିଂ ହେଲା, ଆପଣ ସେହି ଭିଡ଼ିଓରେ ପ୍ରାଇଭେସି ସେଟିଂକୁ ବଦଳାଇ ପାରିବେ କିମ୍ବା ଭିଡ଼ିଓ ମ୍ୟାନେଜର ବ୍ୟବହାର କରି ବିଲୋପ ମଧ୍ୟ କରିପାରିବେ। ପ୍ରଥମେ ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କରନ୍ତୁ, ତାପରେ ଡିଲିଟ୍ ବା ବିଲୋପ ପାଇଁ ଭିଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଆକ୍ସନ୍ ମେନୁରେ କ୍ଲିକ୍ କରନ୍ତୁ ଏବଂ ବିଲୋପ ବା ଡିଲିଟ୍କୁ ଚୟନ କରନ୍ତୁ। ଏହାପରେ ଗୋଟିଏ ନିଶ୍ଚିତକରଣ ମେସେଜ୍ ଦେଖାଯିବ ବା ଆସିବ। ବିଲୋପ କରିବା ପାଇଁ ୟେସ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଭିଡ଼ିଓଟି ବିଲୋପ ହୋଇଯିବ। ୱିକିପେଡିଆର ବ୍ୟବହାର। ୱିକିପେଡିଆ ଏକ ୱେବ୍ ଆପ୍ଲିକେସନ୍ ଯାହାକି ୱେବ୍ସାଇଟ୍ରେ ରଖାଯାଇଥିବା ବିଷୟବସ୍ତୁକୁ ଯେକୌଣସି ଲୋକଙ୍କୁ ମଧ୍ୟ ପଢ଼ିବାକୁ ହେବ, ଏଡିଟ୍ କରିବାକୁ ଅନୁମତି ଦେଇଥାଏ। ତଥ୍ୟ ଆକ୍ସେସ୍ କରିବା ପାଇଁ ୱିକିପେଡିଆର ବ୍ୟବହାର କରିବାର ପଦକ୍ଷେପମାନ। ପ୍ରଥମେ ୱିକିପେଡିଆ ୱେବ୍ସାଇଟ୍କୁ ଯାଆନ୍ତୁ ଏବଂ ଲେଖନ୍ତୁ www.wikipedia.org। ତାପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ, ଭାଷାରେ ଚୟନ କରନ୍ତୁ ଏବଂ ଆରୋ ବଟନ୍ରେ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆବଶ୍ୟକ ହେଉଥିବା ତଥ୍ୟଗୁଡ଼ିକ ଅନ୍ୟ ଏକ ପୃଷ୍ଠାରେ ଦେଖାଯିବ। ପୃଷ୍ଠାର ଉପରିଭାଗରେ ପ୍ରତ୍ୟେକ ସେକ୍ସନ୍ରେ ହାଇପରଲିଙ୍କ୍ ଥିବ। ପୃଷ୍ଠାର ଉପାଦାନ ସବୁ ରହିଥାଏ। ଆପଣ ଯେକୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ଲିକ୍ କରି ସିଧାସଳଖ ଭାବରେ ଏହି ସେକ୍ସନ୍କୁ ମଧ୍ୟ ଯାଇପାରିବେ। ସାଧାରଣତଃ ପ୍ରତ୍ୟେକ ପୃଷ୍ଠାରେ ଲିଷ୍ଟ ସେକ୍ସନ୍ ପରି ସି ଅଲସୋ ଥାଏ, ଯେଉଁଠାରେ ସମ୍ପର୍କିତ ଲିଙ୍କ୍ଗୁଡ଼ିକ ଦେଖାଯିବ ଏବଂ ଲିଷ୍ଟ ସେକ୍ସନ୍ ପରି ରେଫରେନ୍ସଗୁଡ଼ିକ, ଯେଉଁଠାରେ ବିଭିନ୍ନ ପ୍ରକାର ଲିଙ୍କ୍ ସମ୍ପର୍କିତ ଆର୍ଟିକେଲ୍ଗୁଡ଼ିକ ଦିଆଯାଇଥାଏ। ୱିକିପେଡିଆକୁ ଏଡିଟିଂ କରିବାରେ ପଦକ୍ଷେପଗୁଡ଼ିକ ନିମ୍ନରେ ଦିଆଗଲା। ପ୍ରଥମେ, ଯଦି ଆପଣଙ୍କ ଆଗରୁ କୌଣସି ଏକାଉଣ୍ଟ ଥାଏ, ତେବେ ସାଇନ୍ ଇନ୍ କରନ୍ତୁ ଅଥବା ନୂଆ ଏକାଉଣ୍ଟ ପ୍ରସ୍ତୁତ କରନ୍ତୁ। ସାଇନ୍ ଇନ୍ ସଫଳତା ହେଲା ପରେ ଏଡିଟିଂ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ଏଡିଟିଂ ୱିଣ୍ଡୋ ଖୋଲିବ, ଯେଉଁଥିରେ ସେହି ପୃଷ୍ଠା ପାଇଁ ଅନୁଚ୍ଛେଦ ଥିବ। ସେଠାରେ କିଛି ମଧ୍ୟ ଲେଖନ୍ତୁ କିମ୍ବା ଆଗରୁ ଲେଖାଯାଇଥିବା ଅନୁଚ୍ଛେଦକୁ ବଦଳାନ୍ତୁ। ଯଦି ଆପଣ ପୃଷ୍ଠାର ଉପରିଭାଗରେ ଏଡିଟ୍ ବିକଳ୍ପ ପାଆନ୍ତି ନାହିଁ, ତେବେ ଏହାର ଅର୍ଥ ହେଲା
ଏହି ପୃଷ୍ଠାଟି ଆପଣଙ୍କର ଏଡିଟିଂ ପ୍ରବେଶଠାରୁ ସୁରକ୍ଷିତ ରହିଛି। ଏହାର କାରଣ ଅଧିକ ଘଟଣାର ମାଲିସିୟସ୍ ଚେଞ୍ଜେସ୍। ଯଦି ଆପଣ ଆର୍ଟିକିଲର ଗୋଟିଏ ଭାଗକୁ ଟିକେ ପରିବର୍ତ୍ତନ କରନ୍ତି, ତେବେ ଏଡିଟ୍ ଲିଙ୍କରେ କ୍ଲିକ୍ କରନ୍ତୁ। ସବୁ ଆର୍ଟିକଲ୍ସକୁ ନ ଖୋଲି କେବଳ ଗୋଟିଏ ଆର୍ଟିକିଲର ଏକ ଅଂଶକୁ ପରିବର୍ତ୍ତନ କରିବାରେ ଏହା ଆମକୁ ସାହାଯ୍ୟ କରିଥାଏ। ବର୍ତ୍ତମାନ ପୃଷ୍ଠାର ଉପରି ଭାଗରେ ଥିବା ଏଡିଟ୍ ସମରୀ ବକ୍ସକୁ ସଂକ୍ଷିପ୍ତ ଭାବରେ ବଦଳାଇ ପାରିବେ ଏବଂ ପ୍ରକାଶ ମଧ୍ୟ କରିପାରିବେ। ସୋ ପ୍ରିଭ୍ୟୁ ବଟନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ପରିବର୍ତ୍ତନକୁ ପ୍ରଦର୍ଶନ କରନ୍ତୁ। ଆପଣ ଆପଣଙ୍କ କାମ ଉପରେ ତୃପ୍ତି ହୁଅନ୍ତି, ତେବେ ସେଭ୍ ପେଜ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ୱିକିପେଡିଆରେ ପୃଷ୍ଠା ତିଆରି କରିବା। ସେଠାରେ କିଛି ବିଷୟବସ୍ତୁ ରହିଛି ଯେଉଁଗୁଡ଼ିକ ୱିକିପେଡିଆ ପୃଷ୍ଠା ତିଆରି କରିବ ପୂର୍ବରୁ ମସ୍ତିଷ୍କରେ ରଖିବା ଉଚିତ। ଗୋଟିଏ ଆଗରୁ ଥିବା ଆର୍ଟିକେଲକୁ ଖୋଜନ୍ତୁ। ଏକ ଆର୍ଟିକେଲ ତିଆରି କରିବା ପୂର୍ବରୁ ନିଶ୍ଚିତ ହୁଅନ୍ତୁ ଯେ ସେଠାରେ ଏକାଭଳି ଟପିକ୍ର ଆର୍ଟିକେଲ ରହିଛି କି ନାହିଁ। ସେଗୁଡ଼ିକ ତଳେ ଅନ୍ୟ ନାମଗୁଡ଼ିକ ଥିବ। ଆପଣ ଲେଖିବାକୁ ଯାଉଥିବା ତଥ୍ୟ ପାଇଁ ଉତ୍ସଗୁଡ଼ିକୁ ଏକ ସଂଗ୍ରହ କରନ୍ତୁ। ଆର୍ଟିକେଲ ଉପରେ ଥିବା ସବିଶେଷ ନିର୍ଦ୍ଦେଶାବଳୀଗୁଡ଼ିକ ୱିକିପେଡିଆ ପୃଷ୍ଠାରେ WPCITEରେ ପାଇପାରିବେ। ନିମ୍ନଲିଖିତ ଟପିକ୍ଗୁଡ଼ିକ ପାଇଁ କୌଣସି ପୃଷ୍ଠା ତିଆରି କରିବାକୁ ୱିକିପେଡିଆ ଅନୁମତି କରେନି। ବ୍ୟବସାୟ ପାଇଁ ଦ୍ରବ୍ୟଗୁଡ଼ିକର ମଧ୍ୟ ବିଜ୍ଞାପନ କରିବା। ବ୍ୟକ୍ତିଗତ ରଚନା କିମ୍ବା ଅରିଜିନାଲ ଗବେଷଣା ଏଗୁଡ଼ିକର ଆର୍ଟିକଲ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆପଣଙ୍କ ସହିତ ଜଡ଼ିତ। ଜଣେ ବ୍ୟକ୍ତିଙ୍କୁ କିମ୍ବା ଏକ ସଂଗଠନକୁ ଆକ୍ରମଣ କରିବା, କୌଣସି ପକ୍ଷର ସମର୍ଥନ କିମ୍ବା ବିପଦମୂଳକ ଟପିକ୍ଗୁଡ଼ିକ, ଲୋକାଲ ଇଣ୍ଟରନେଟ୍ ଆର୍ଟିକଲ, ମୁଖ୍ୟ ଘଟଣାଗୁଡ଼ିକର ଖବର। ଏଠାରେ ଅଳ୍ପ କେତେକ ଟପିକ୍ ଅଛି ଯାହାକି ଆପଣଙ୍କର ୱିକିପେଡିଆରେ ଥିବା ଆର୍ଟିକଲକୁ ଆବେଦନ କରୁଛି। ପର୍ସନାଲ ଭାଷାକୁ ମିଶାନ୍ତୁ ନାହିଁ, ଏକ ନ୍ୟୁଟ୍ରାଲ ମେଣ୍ଟେନ୍ କରନ୍ତୁ। ଅବଜେକ୍ଟିଭ ନୋଟ୍ରେ ଯେକୌଣସି ବିଷୟକୁ ମିଶାନ୍ତୁ କିମ୍ବା ଏଡିଟ୍ କରନ୍ତୁ। ଟପିକ୍କୁ ଆପଣଙ୍କର ରିଲେସନଶିପ୍ରେ ପ୍ରକାଶ କରନ୍ତୁ। ବ୍ୟକ୍ତିଗତ ଆକାଉଣ୍ଟ ବ୍ୟବହାର କରିବାକୁ ଏକ ପୃଷ୍ଠା ତିଆରି କରନ୍ତୁ। ନବନିଯୁକ୍ତି ବ୍ୟକ୍ତିର ସାହାଯ୍ୟ, ଜଣେ ସ୍ପନ୍ସରକୁ ଖୋଜି ଏହାର କାର୍ଯ୍ୟଗୁଡ଼ିକ ଏକାଭଳି ଆର୍ଟିକେଲ ହୋଇଥିବ କିମ୍ବା ଆର୍ଟିକେଲ ଟପିକ୍ ପାଇଁ ଆଇଡିଆ ଦେଇଥିବେ। ଏକ ପୃଷ୍ଠା ତିଆରି କରିବେ, ଏହା ପାଇଁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକ। ଏକ ପୃଷ୍ଠା ତିଆରି କରିହେବ, ପ୍ରଥମେ ଆପଣ ଆକାଉଣ୍ଟକୁ ସାଇନ୍ ଇନ୍ କରନ୍ତୁ ଯଦି ଆପଣଙ୍କର ପୂର୍ବରୁ ଆକାଉଣ୍ଟ ଅଛି। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତେବେ ନୂଆରେ ଆକାଉଣ୍ଟଟି ଖୋଲନ୍ତୁ। ସର୍ଚ୍ଚ ବକ୍ସରେ ଆପଣ ଟାଇଟେଲର ଆର୍ଟିକେଲକୁ ଲେଖନ୍ତୁ, ତାପରେ ଗୋରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅନୁରୋଧ କରିଥିବା ପୃଷ୍ଠା ରହେ ନାହିଁ, ତେବେ ଆପଣଙ୍କୁ ଯେ ରିପୋର୍ଟ କରିବ କି ୟୁ ମେ କ୍ରିଏଟ୍ ଦ ପେଜ୍। ଆପଣଙ୍କୁ ଏକ ପୃଷ୍ଠା ତିଆରି କରିବାକୁ ହେବ। ଅନୁସରଣକାରୀଙ୍କ ଦ୍ୱାରା ନାଲି ରଙ୍ଗରେ ଆର୍ଟିକେଲର ନାମ ଦେଖାଯିବ। ଆପଣଙ୍କର ଆର୍ଟିକେଲକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ରେଡ୍ ଆର୍ଟିକେଲ ନାମରେ କ୍ଲିକ୍ କରନ୍ତୁ। ଏହା ଏକ ଖାଲି ଏଡିଟିଂ ୱିଣ୍ଡୋ ଖୋଲିବ। ପୃଷ୍ଠାର ଉପର ଭାଗରେ ଥିବା ନିର୍ଦ୍ଦେଶଗୁଡ଼ିକୁ ପଢ଼ନ୍ତୁ ଏବଂ ତାପରେ ୱିଣ୍ଡୋରେ ବିଷୟବସ୍ତୁ ସବୁକୁ ଲେଖିବା ଆରମ୍ଭ କରନ୍ତୁ। ବର୍ତ୍ତମାନ ପୃଷ୍ଠାର ତଳ ଭାଗରେ ଥିବା ଏଡିଟ୍ ସମରୀ ବକ୍ସରେ ଆପଣଙ୍କର ଚେଞ୍ଜଗୁଡ଼ିକୁ ସଂକ୍ଷିପ୍ତ ଭାବରେ ପ୍ରକାଶ କରାଯାଇଛି। ସୋ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ପ୍ରିଭ୍ୟୁକୁ ବଦଳାନ୍ତୁ। ଯଦି ଆପଣ ଆପଣଙ୍କର ଚେଞ୍ଜେସ୍କୁ ପରିଚ୍ଛେଦଗୁଡ଼ିକୁ ମିଳାଇବାକୁ ଚାହୁଁଥାନ୍ତି, ତେବେ ସୋ ଚେଞ୍ଜ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ଥରେ ଆପଣ ଆପଣଙ୍କ କାମ ପାଇଁ ତୃପ୍ତ ହେଲେ, ତେବେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ମତେ ଦେଖାନ୍ତୁ ଆପଣ କିପରି ୱିକିପେଡିଆକୁ ବ୍ୟବହାର କରିପାରୁଛନ୍ତି। ଠିକ୍ ଅଛି। ସୋପାନ ଏକ, ୱିକିପେଡିଆ ହୋମ୍ ପେଜ୍ରେ ଆପଣଙ୍କର ପସନ୍ଦର ଭାଷା ଚୟନ କରନ୍ତୁ। ସୋପାନ ଦୁଇ, ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ ଏଣ୍ଟର କରନ୍ତୁ। ସୋପାନ ତିନ, ସର୍ଚ୍ଚ ବକ୍ସରେ ଆପଣଙ୍କ ଆର୍ଟିକେଲର ଟାଇଟିଲ୍ ଟାଇପ୍ କରନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ ଯେମିତି ପୂର୍ବରୁ ଏହି ଟାଇଟିଲ୍ ନଥିବ। ସୋପାନ ଚାର, ଯଦି ପେଜ୍ ଉପଲବ୍ଧ ନଥାଏ, ଆପଣଙ୍କର ଆର୍ଟିକେଲ ଆରମ୍ଭ କରିବା ପାଇଁ ଲାଲ ରଙ୍ଗ ଦ୍ୱାରା ହାଇଲାଇଟେଡ୍ ହୋଇଥିବା ଆର୍ଟିକେଲ ନାମ ଉପରେ କ୍ଲିକ୍ କରନ୍ତୁ। ସୋପାନ ପାଞ୍ଚ, ଏହା ଗୋଟିଏ ବ୍ଲାଙ୍କ ଏଡିଟିଂ ୱିଣ୍ଡୋ ଦେଖାଇବ। ୱିଣ୍ଡୋରେ କଣ୍ଟେଣ୍ଟ ଲେଖିବା ଆରମ୍ଭ କରନ୍ତୁ। ସୋପାନ ଛ, ଆର୍ଟିକେଲ୍ସକୁ ପବ୍ଲିଶ କରିବା ପାଇଁ ସେଭ୍ ପେଜ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପେଜ୍ କ୍ରିଏଟ୍ ହୋଇଯିବ। ବର୍ତ୍ତମାନ ମୁଁ ନିଶ୍ଚିତ ଯେ ତୁମେ ୟୁଟ୍ୟୁବ୍ ଏବଂ ୱିକିପେଡିଆ ବିଷୟରେ ବହୁତ କିଛି ଜାଣିଗଲ।
ଚାଲ ଏବେ ଗତିବିଧିରେ ଭାଗ ନେବା। ମେସେଜିଂ ସେବାର ମୁଖବନ୍ଧ ହ୍ୱାଟ୍ସଆପ୍। ସେଠାରେ ଆଉ ମଧ୍ୟ କିଛି ଉପାୟ ଅଛି। ଏହାଦ୍ୱାରା ସମ୍ପର୍କୀୟ କିମ୍ବା ସାଙ୍ଗମାନଙ୍କ ସହିତ ଅତି ସହଜରେ ନିକଟତର ରହିପାରିବା, ତାହା ହେଲା ହ୍ୱାଟ୍ସଆପ୍। ଦିଦି, ହ୍ୱାଟ୍ସଆପ୍ କ'ଣ? ହ୍ୱାଟ୍ସଆପ୍ ଆଉ ଏକ ଆଡ୍ ଫ୍ରି ମେସେଜିଂ ପବ୍ଲିକେସନ, ଯାହାକି ବ୍ୟବହାରକାରୀଙ୍କର ପରିଚ୍ଛେଦକୁ ବଦଳାଇବ ଏବଂ ମେଡିଆ ବାର୍ତ୍ତାଗୁଡ଼ିକ ଜରିଆରେ ଇଣ୍ଟରନେଟ୍ ଡାଟା ପ୍ଲାନ୍ କିମ୍ବା ୱାଇଫାଇ ଜରିଆରେ ବାର୍ତ୍ତାଳାପ କରିହେବ। ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ, କିନ୍ତୁ କମ୍ପାନୀ ତାଙ୍କୁ ବାର୍ଷିକ କିଛି ଟଙ୍କା ସେ ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ ଚାର୍ଜ କରେ। ଆଣ୍ଡ୍ରଏଡ୍ ଭଳି ସ୍ମାର୍ଟଫୋନ୍ ଟାବ୍ଲେଟ୍ରେ ହ୍ୱାଟ୍ସଆପ୍ର ବ୍ୟବହାର ନିମିତ୍ତ ପଦକ୍ଷେପ। ଆପଣ ଫୋନ୍ରେ ହ୍ୱାଟ୍ସଆପ୍କୁ ବ୍ୟବହାର କରିବା ପାଇଁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଦେଖନ୍ତୁ। ପ୍ରଥମେ ଆପଣ ଫୋନ୍ରେ ବା ଟାବ୍ଲେଟ୍ରେ ଥିବା ମେନୁ ବଟନ୍କୁ ଯାଆନ୍ତୁ। ମେନୁରେ ପ୍ଲେ ଷ୍ଟୋର୍ ବିକଳ୍ପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଆଗକୁ ଆସୁଥିବା ମେନୁ ସ୍କ୍ରିନ୍କୁ ପରିଚାଳନା କରିବା ଦ୍ୱାରା ଆପଣ ଆପ୍ଲିକେସନ୍ ଓ ଉପାଦାନଗୁଡ଼ିକୁ ଆବିଷ୍କାର କରିପାରିବେ, ଯଥା ଆପ୍ଲିକେସନ୍, ବହିଗୁଡ଼ିକ, ମୁଭିଗୁଡ଼ିକ ଏବଂ ଗେମ୍ସ। ବର୍ତ୍ତମାନ ଡିସ୍ପ୍ଲେରେ ଦେଖାଯାଉଥିବା ଯେକୌଣସି ଏକ ବିକଳ୍ପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସର୍ଚ୍ଚ ବାର୍ରେ ଲେଖନ୍ତୁ ହ୍ୱାଟ୍ସଆପ୍। ତାଲିକାରେ ଆପ୍ଲିକେସନ୍ଗୁଡ଼ିକ ଦେଖାଯିବ। ତାପରେ ସେ ଯେକୌଣସି ଏକ ସଠିକ୍ ଆପ୍ଲିକେସନ୍କୁ ଖୋଜି ଏବଂ ସେଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ଲେଟ୍ରେ ଥିବା ହ୍ୱାଟ୍ସଆପ୍କୁ ସ୍ଥାପନ କରିବା ପାଇଁ ଇନ୍‌ଷ୍ଟଲ୍‌ର ବଟନ୍‌ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଖୋଲିବା ପାଇଁ ହ୍ୱାଟ୍ସଆପ୍କୁ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହା ଆପଣଙ୍କୁ ପରୀକ୍ଷା ବା ଯାଞ୍ଚ କରିବା ପାଇଁ ଆପଣଙ୍କର ଫୋନ୍ ନମ୍ବର ପ୍ରବେଶ କରିବା ପାଇଁ ପଚାରିବ। ଫୋନ୍ ନମ୍ବର ସମାନ ଭାବରେ ଏଣ୍ଟର କରିବେ ଏବଂ ଓକେ ବଟନ୍‌ରେ ପ୍ରେସ୍ କରିବେ। ବର୍ତ୍ତମାନ ଆପଣ ନିଜର ନାମ ଏବଂ ଯଦି ଆପଣଙ୍କ ପ୍ରୋଫାଇଲ୍ ଫଟୋ ଅପଲୋଡ୍ କରିବାକୁ ଚାହୁଁଥାନ୍ତି, ତେବେ ନେକ୍ସଟ୍ ବଟନ୍‌ରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍ ସେହି କଣ୍ଟାକ୍ଟ ବା ସମ୍ପର୍କଗୁଡ଼ିକ ସ୍ୱୟଂକ୍ରିୟ ଭାବରେ ଆମଦାନୀ କରିବ ଯେଉଁ କଣ୍ଟାକ୍ଟଗୁଡ଼ିକ ସେମାନଙ୍କ ମୋବାଇଲ୍ ଫୋନ୍ ହ୍ୱାଟ୍ସଆପ୍ରେ ଥିବ। ସର୍ଚ୍ଚ ବାର୍ରେ ଆପଣ ଚାଟ୍ କରିବାକୁ ଚାହୁଁଥିଲେ ବିକଳ୍ପ ବା ସମ୍ପର୍କକୁ ଖୋଜନ୍ତୁ ଏବଂ ସେହି କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସମୀପବର୍ତ୍ତୀ ସ୍କ୍ରିନ୍ ଦେଖାଯିବ। ଆପଣ ବର୍ତ୍ତମାନ ସ୍କ୍ରିନ୍ର ଉପରେ ଥିବା ବକ୍ସରେ ଆପଣଙ୍କର ମେସେଜ୍କୁ ଲେଖିପାରିବେ। ବାମପାର୍ଶ୍ୱରେ ପୂରା ତଳେ ଥିବା ବଟନ୍ଗୁଡ଼ିକ ବ୍ୟବହାର କରି ମେସେଜ୍ରେ ଇମେଜ୍ଗୁଡ଼ିକୁ ପ୍ରବେଶ କରାଇପାରିବେ। ଦକ୍ଷିଣ ପାର୍ଶ୍ୱରେ ପୂରା ତଳେ ଥିବା ବଟନ୍ଗୁଡ଼ିକୁ ବ୍ୟବହାର କରି ଶବ୍ଦ ମେସେଜ୍ଗୁଡ଼ିକୁ ପଠାଇପାରିବେ। ବର୍ତ୍ତମାନ ଭିଡିଓଗୁଡ଼ିକ, ଫଟୋଗୁଡ଼ିକ, ଆପଣଙ୍କର ବର୍ତ୍ତମାନର ସ୍ଥାନ ଏବଂ ସମ୍ପର୍କଗୁଡ଼ିକୁ ପଠାଇବା ପାଇଁ ଦକ୍ଷିଣ ପାର୍ଶ୍ୱର ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବିକଳ୍ପକୁ ଆପଣ ଇଚ୍ଛା ଅନୁସାରେ ବାଛି ବା ପସନ୍ଦ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ର ଅନ୍ୟ ବୈଶିଷ୍ଟ୍ୟଗୁଡ଼ିକ ବ୍ୟବହାର କରିବା ପାଇଁ ହେଲେ ଆପଣ ମୋବାଇଲ୍ ସ୍କ୍ରିନ୍ରେ ଦକ୍ଷିଣ ବା ବାମ ପାର୍ଶ୍ୱରେ କ୍ଲିକ୍ କରନ୍ତୁ ଏବଂ ଦିଆଯାଇଥିବା ସ୍କ୍ରିନ୍ ଦେଖନ୍ତୁ। ଯଦି ଆପଣ କାହା ସହିତ ଚାଟ୍ କରିବାକୁ ଚାହୁଁଛନ୍ତି, ତେବେ ନ୍ୟୁ ଚାଟ୍ ନୂଆ ଚାଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଗୋଟିଏ ସ୍ଥାନରେ ଏହା ଧୀରେ ଧୀରେ କିମ୍ବା ତାଠାରୁ ଅଧିକ ଲୋକଙ୍କ ସହିତ ଚାଟ୍ କରିବା ପାଇଁ ଏକ ଗ୍ରୁପ୍ ତିଆରି କରନ୍ତୁ। ଏକ ଗ୍ରୁପ୍ କରିବା ପାଇଁ ନ୍ୟୁ ଗ୍ରୁପ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏରୁ ଅଧିକ ଗ୍ରହୀତାଙ୍କୁ ଯଦି ଆପଣ ସମାନ ମେସେଜ୍ ପଠାଇବାକୁ ଚାହୁଁଥାନ୍ତି, ତେବେ ନ୍ୟୁ ବ୍ରଡ୍କାଷ୍ଟ ଲିଷ୍ଟ କ୍ଲିକ୍ କରନ୍ତୁ। କଣ୍ଟାକ୍ଟ ତାଲିକା ପାଇଁ କଣ୍ଟାକ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆପଣଙ୍କର ଷ୍ଟାଟସ୍କୁ ଅପଡେଟ୍ କରିବାକୁ ଚାହୁଁଥାନ୍ତି, ତେବେ ଷ୍ଟାଟସ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଏକ ସମୀପବର୍ତ୍ତୀ ସ୍କ୍ରିନ୍ ଦେଖାଯିବ। ଫିଲ୍ଡ ଦ୍ୱାରା ଦିଆଯାଇଥିବା ଷ୍ଟାଟସ୍ ମଧ୍ୟରୁ ଯେକୌଣସିଟିକୁ ପସନ୍ଦ କରିବେ କିମ୍ବା ଆପଣ କାହାକୁ ମଧ୍ୟ ବାର୍ତ୍ତା ଲେଖିପାରିବେ। ଯଦି ଆପଣ ଆପଣଙ୍କର ସେଟିଂକୁ ବଦଳାଇବାକୁ ଚାହୁଁଥାନ୍ତି, ତେବେ ସେଟିଂ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ସମୀପବର୍ତ୍ତୀ ସ୍କ୍ରିନ୍କୁ ଆସିବ। ଅଧିକ ସୂଚନା ପାଇବା ପାଇଁ ହେଲ୍ପ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ରୋଫାଇଲ୍ ନାମ କିମ୍ବା ଫଟୋକୁ ବଦଳାଇବା ପାଇଁ ପ୍ରୋଫାଇଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ପ୍ରାଇଭେସି ସେଟିଂକୁ ବଦଳାଇବା ପାଇଁ ଏକାଉଣ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ପେମେଣ୍ଟ କରିବାକୁ, ଏକାଉଣ୍ଟ ବିଲୋପ କରିବା ପାଇଁ ଏବଂ ନେଟୱର୍କ ୟୁଜର୍ସକୁ ଜାଣିବା ପାଇଁ ଚାର୍ଜ ସେଟିଂରେ କ୍ଲିକ୍ କରନ୍ତୁ। ଆପଣଙ୍କର ଚାଟିଂ ବଦଳାଇବା ପାଇଁ ନୋଟିଫିକେସନ୍ ଏବଂ କଣ୍ଟାକ୍ଟଗୁଡ଼ିକୁ କ୍ଲିକ୍ କରନ୍ତୁ। ସୋସିଆଲ୍ ନେଟୱାର୍କିଂ ସମ୍ବନ୍ଧିତ ଆଇନ ଦ୍ୱାରା ଅନୁମୋଦିତ ଇସ୍ୟୁଗୁଡ଼ିକ। ତାହେଲେ ରୋହନ, ଏବେ ଆପଣ ଦେଖିପାରିବେ ଯେ ସୋସିଆଲ୍ ନେଟୱାର୍କିଂ ସେବାକୁ ଅନ୍ଲାଇନ୍ରେ ଯୋଗାଯୋଗ କରିବାକୁ କେତେ ସୁବିଧା ହେବ। ଯାହା ବି ହେଉ, ସେଠାରେ କେତେକ ଲିଗାଲ୍ ଇସ୍ୟୁଗୁଡ଼ିକ ରହିଛି, ଯାହାକି ଏଗୁଡ଼ିକ ସାଇଟ୍ରୁ ଦୁର୍ବ୍ୟବହାର କରିବା ପାଇଁ ରଖାଯାଇଛି। ସତରେ, କେଉଁ ପ୍ରକାରର ଲିଗାଲ୍ ଇସ୍ୟୁ? ସୋସିଆଲ୍ ନେଟୱାର୍କିଂର ଲିଗାଲ୍ ଇସ୍ୟୁଗୁଡ଼ିକ ଅନ୍ଲାଇନ୍ ଦସ୍ତାବିଜ୍ ଗୁଡ଼ିକ ସହିତ ସମ୍ପର୍କିତ, ଯାହା
କିଭଳି ଏବଂ କ୍ରିମିନାଲ ଦାୟିତ୍ୱଗୁଡ଼ିକ ବଢ଼ାଇବାରେ ସହାୟତା କରୁଛି। ଭାରତର ଇନ୍ଫର୍ମେସନ୍ ଟେକ୍ନୋଲୋଜି ଧାରା 2000 ଆଇଟି ଆକ୍ଟ 2000 ଭିତରେ ସୋସିଆଲ ନେଟୱର୍କିଂ ମିଡିଆ ଏକ ମଧ୍ୟବର୍ତ୍ତୀ ଭାବରେ କାମ କରେ, ତେଣୁ ସୋସିଆଲ ନେଟୱର୍କିଂ ସାଇଟ୍ଗୁଡ଼ିକ ପାଇଁ ବିଭିନ୍ନ ପ୍ରକାର ଆଇନ ରଖାଯାଇଛି। ଏହି ଆଇନକୁ ଲଙ୍ଘନ କଲେ ଦଣ୍ଡବିଧାନ ମଧ୍ୟ କରାଯାଏ। ଉଦାହରଣ ସ୍ୱରୂପ, ଅନ୍ଲାଇନ୍ ଆଇପିଏସ୍ ଅପବ୍ୟବହାର କରିବା ପାଇଁ ସୋସିଆଲ ନେଟୱର୍କିଂ ସାଇଟ୍ଗୁଡ଼ିକ ଆଇନ ଅନୁସାରେ ବାଧିତ, ଯଥା ଭାରତରେ ଅନ୍ଲାଇନ୍ କପି ରାଇଟିଂଗୁଡ଼ିକର ଅପବ୍ୟବହାର, କେତେକ ଅନିୟମିତ କାର୍ଯ୍ୟଗୁଡ଼ିକ ଯଥା ସୋସିଆଲ ମିଡିଆ ସମ୍ପର୍କିତ ହୋଇଥାଏ, ସେଗୁଡ଼ିକ ନିମ୍ନରେ ଦିଆଗଲା: କହିବାର ଅଧିକାର, ସର୍ଚ୍ଚ ଏବଂ ବ୍ୟାପ୍ତିକରଣ ଇସ୍ୟୁଗୁଡ଼ିକ, କପିରାଇଟ୍ ଉଲ୍ଲଙ୍ଘନ ଏବଂ ଅନ୍ୟାନ୍ୟ ବୃଦ୍ଧି ଅଧିକାର, ବ୍ୟକ୍ତିଗତ ବିଜ୍ଞାପନର ଉଲ୍ଲଙ୍ଘନ ଏବଂ ଗୋପନୀୟ ଅଧିକାର ଏବଂ ଅଶ୍ଳୀଳ ଉପାଦାନ ଏବଂ ବାକ୍ୟଗୁଡ଼ିକର ବିଷୟବସ୍ତୁ, ଯୋଗାଯୋଗ ସେବା ଜରିଆରେ ଅପମାନଜନକ ବାର୍ତ୍ତା ପ୍ରେରଣ କରିବା ପାଇଁ ଦଣ୍ଡବିଧାନ। ଭାରତ ସମ୍ବିଧାନ ସେକ୍ସନ 66 ଏ ର ଧାରା ଆଇଟିରେ କେତେଗୁଡ଼ିକ ନିୟମ ରହିଛି। ହିଂସାତ୍ମକ ଆଚରଣ କରୁଥିବା ପାଇଁ କେତେକ ନିୟମ ନିମ୍ନରେ ଦିଆଗଲା: ଯେକୌଣସି ବ୍ୟକ୍ତି କମ୍ପ୍ୟୁଟର ଉପକରଣ କିମ୍ବା ଯୋଗାଯୋଗ ଯନ୍ତ୍ର ଦ୍ୱାରା ଯଦି ନିମ୍ନଲିଖିତ କେତେକ ବାର୍ତ୍ତା ପଠାଇଲେ ଯେ ଦଣ୍ଡର ବିଧାନ ହେବ: ଯେକୌଣସି ତଥ୍ୟ ଯାହା ଅଶ୍ଳୀଳ କିମ୍ବା ଭୟାନକ ହୋଇଥାଏ, ଯେକୌଣସି ତଥ୍ୟ ଯାହା ପ୍ରେରକ ଜାଣିଥାଏ ଯେ ତାହା ମିଛ କିନ୍ତୁ ଯେ ବିଭିନ୍ନ ଅନୈତିକ ଘଟଣା ଘଟାଇବା ପାଇଁ ସେ ପଠାଇଥାଏ, ଯଥା ବିପଦ ଅସୁବିଧାରେ ପକାଇବା, ବଦନାମ କରିବା, ଆଘାତ କରିବା, ଭୟ ପ୍ରଦର୍ଶନ କରିବା, ଶତ୍ରୁତା, ଘୃଣା, ବ୍ୟଭିଚାର କରିବାର ଇଚ୍ଛା, ଏଗୁଡ଼ିକର କମ୍ପ୍ୟୁଟର ଉପକରଣ କିମ୍ବା ଏକ ଯୋଗାଯୋଗ ଡିଭାଇସ୍ରେ କେତେକ ଅଭଦ୍ର ଲୋକମାନେ ଏହାକୁ ସୃଷ୍ଟି କରିଥାନ୍ତି, ଯେକୌଣସି ଇଲେକ୍ଟ୍ରୋନିକ୍ ମେଲ୍ କିମ୍ବା ଇଲେକ୍ଟ୍ରୋନିକ୍ ମେଲ୍ ମେସେଜ୍ଗୁଡ଼ିକ ବିଭିନ୍ନ ପ୍ରକାର ଅସନ୍ତୋଷର କାରଣ କିମ୍ବା ପ୍ରତିବାଦ କିମ୍ବା ପ୍ରତାରଣ କରିବାକୁ କିମ୍ବା ଭୁଲ ବାଟରେ ନେବା ଅବା ଏପରି ଖରାପ ବାର୍ତ୍ତାଗୁଡ଼ିକ ପଠାଉଥିବା ଗ୍ରାହକମାନେ ଦଣ୍ଡିତ ହେବା ଦରକାର। ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଅଥବା 3 ବର୍ଷ ଜେଲ୍ ଦଣ୍ଡରେ ଫାଇଲ୍ ହେବା ଦରକାର। ଦିଦି, ଏହା ତ ବହୁତ ଖୁସିର ବିଷୟ। ମୁଁ ଜାଣିନଥିଲି ଏତେ ସବୁ କାମ ସ୍ମାର୍ଟଫୋନ୍ରେ ଏବଂ ଟ୍ୟାବ୍ଲେଟ୍ ଦ୍ୱାରା ହୋଇପାରେ ବୋଲି। ଏହା ବହୁତ ମଜାଦାର। ହଁ ରୋହନ, ଆପଣ ତ ଏବେ ମେସେଜିଂ ସେବା ବିଷୟରେ ବହୁତ କିଛି ଶିଖିଲେ। ଚାଲନ୍ତୁ ଏବେ ନିମ୍ନଲିଖିତ କାର୍ଯ୍ୟରେ ଯୋଗଦାନ କରନ୍ତୁ। ଆପଣ ନିଜେ ଚେଷ୍ଟା କରନ୍ତୁ। ଚାଲନ୍ତୁ ମତେ ଦେଖନ୍ତୁ ହ୍ୱାଟ୍ସଆପ୍ କିପରି ବ୍ୟବହାର କରାଯାଏ। ନିଶ୍ଚିତ ଭାବରେ। ସୋପାନ 1, ଆପଣଙ୍କ ମୋବାଇଲ ଫୋନ୍ କିମ୍ବା ଟ୍ୟାବ୍ରେ ହ୍ୱାଟ୍ସଆପ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ ତାହା ଦେଖାଇବ। ସୋପାନ 2, ସେହି ନାମ ଉପରେ ଆପଣ କ୍ଲିକ୍ କରନ୍ତୁ ଯାହାଙ୍କ ସହିତ ଆପଣ ଚାଟ୍ କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ମେସେଜିଂ ୱିଣ୍ଡୋ ଖୋଲିଯିବ। ସୋପାନ 3, ମେସେଜ୍ ଟାଇପ୍ କରି ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ସୋପାନ 4, ଭିଡିଓ କିମ୍ବା ଫଟୋ ପଠାଇବା ପାଇଁ ଚାଟ୍ ସ୍କ୍ରିନ୍ ଉପରେ ଥିବା ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସୋପାନ 5, ଗ୍ୟାଲେରୀ ବକ୍ସ ଖୋଲିଯିବ। ଆପଣ ପଠାଇବାକୁ ଚାହୁଁଥିବା ଭିଡିଓ କିମ୍ବା ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏହା ଆପେ ଆପେ ଫାଇଲ୍ ପଠାଇବା ଆରମ୍ଭ କରିବ।